हाय एवरीवन मु ट्विंकल वेलकम करछि आपण समस्त को मो YouTube चैनल ट्विंकल एजुकेटर रे आमे पूर्वरु 10th क्लास रो प्रथम पांचटी चैप्टर फिजिकल साइंस रो कवर कर साथिले आज रो क्लास रे मु आपण मानक पई आ गोटे नवा विषय नै आसीछि जोथिरे आमे पढिबा नवम श्रेणी रो प्रथम अध्याय जहार ना होछि आम चतुर्पार्श्व रे थिबा पदार्थ मु मोर एही YouTube चैनल रे आपण मानक पई बहुत सारा मल्टीपल चॉइस क्वेश्चन आंसर रो सॉल्यूशन ता सहित बहिरे थिबा क्वेश्चन आंसर रो सॉल्यूशन एवं विषयटी को भल भाबरे बुझेबी जदि आपण मानको मोर YouTube चैनल भल लागुथबो ताहले निहाती आपण ट्विंकल एजुकेटर चैनल को लाइक शेयर एवं सब्सक्राइब करिया पे भूलिबे नाही मोर आहुरी मध्ये अन्य एक चैनल अछि जदि आपण कोनसी एंट्रेंस रो प्रिपेयर होथबे ताहले ताहाको मध्ये फॉलो कर परिबे जार ना हेउची नॉलेज गाइड एबे ताहले हम वीडियो ऊपर को जिबा प्रथम अध्याय को पढिबा हम चतुर्पार्श्व रे थिबा पदार्थ तो विषयटी को पढ़िबा पूर्व आमे निहाती भाବରେ ଜାଣିଥିବା ଦରକାର ଯେ ପଦାର୍ଥ କଣ ନା ଆମ ଚତୁର୍ପାର୍ଶ୍ୱରେ ଆମେ ଯାହା ବି ସବୁ ଦେଖୁଛେ ସେ ସବୁ ହଉଛି ପଦାର୍ଥ ଯୋଉଟା ଆମେ ଛୋଟ ବେଳରୁ ପଢିକି ଆସିଛେ ଏବେ ତାହେଲେ ଆମେ ଭିଡିଓ ଉପରକୁ ଯିବା ଦେଖିବା ଆମ ବହି ଅନୁସାରେ ପଦାର୍ଥ କଣ ଲେଖା ହେଇଛି ଆମ ଚତୁର୍ପାର୍ଶ୍ୱରେ ଦେଖାଯାଉଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟର ଗଠିତ ତାହାକୁ ବିଜ୍ଞାନୀ ମାନେ ପଦାର୍ଥ ବୋଲି କହିଛନ୍ତି ତାହେଲେ ପଦାର୍ଥ କଣ ଆମ ଚତୁର୍ପାର୍ଶ୍ୱରେ ଯାହା ସବୁ ଜିନିଷ ଅଛି ସେ ଯୋଉଥିରେ ତିଆରି ହେଇଛି ତାହାକୁ ଆମେ ପଦାର୍ଥ ବୋଲି କହିବା ତାହେଲେ ଆମେ ଖାଦ୍ୟ ଖାଉଛେ ବାୟୁକୁ ମଧ୍ୟ ଗ୍ରହଣ କରୁଛେ ବିଭିନ୍ନ ଜିନିଷ ଯାହାକୁ ଆମେ ଦେଖୁଛେ ସେ ସବୁ ଅଛନ୍ତି ଗୋଟିଏ ଗୋଟିଏ ପଦାର୍ଥ ଏମିତିକି ଗୋଟେ ଛୋଟ ବାଲିକଣା ଠାରୁ ଆରମ୍ଭ କରି ବହୁତ ବଡ ବଡ ଜିନିଷ ମଧ୍ୟ ଆମର ପଦାର୍ଥର ଉଦାହରଣରେ ଯାଇପାରିବେ ଗୋଟେ ଜିନିଷ ହଉଛି ପ୍ରତ୍ୟେକ ପଦାର୍ଥର କିଛି ନା କିଛି ବସ୍ତୁତ୍ୱ ଅଛି ଏବଂ ଏହା କିଛି ସ୍ଥାନ ଅଧିକାର କରିଥାଏ ଏଟା ହଉଛି ପଦାର୍ଥର ଗୋଟେ ଗୁଣ ଏକ୍ସାମ୍ପଲ ଆମେ ଯେମିତି ନେଇଛୁ ମୁଁ ଏଠି ବାୟୁ ଖାଦ୍ୟ ପଥର ମେଘ ତାରା ଉଦ୍ଭିଦ ଜଳର ଏକ ବିନ୍ଦୁ ଏଇ ଛୋଟ ହଉ କିମ୍ବା ବଡ ହଉ ଏ ସମସ୍ତ ହଉଛନ୍ତି ପଦାର୍ଥର ଗୋଟିଏ ଗୋଟିଏ ଉଦାହରଣ ତାହେଲେ ପଦାର୍ଥର ନିଜର ବସ୍ତୁତ୍ୱ ଅଛି ଏହା ମଧ୍ୟ କିଛି ସ୍ଥାନ ଅଧିକାର କରିଥାଏ ପୂର୍ବରୁ ବା ପ୍ରାଚୀନ ମତବାଦ ଅନୁସାରେ ଆମର ପଞ୍ଚତତ୍ତ୍ୱ ଆପଣମାନେ ଆଗରୁ ଶୁଣିଥିବେ ମଧ୍ୟ ପଞ୍ଚତତ୍ତ୍ୱ ଆମେ କାହାକୁ କହିବା ଯୋଉ ପାଞ୍ଚଟା ମୌଳିକ ତତ୍ତ୍ୱକୁ ନେଇକି ଗୋଟିଏ ସଜୀବ ବସ୍ତୁ ହଉ କିମ୍ବା ଗୋଟେ ନିର୍ଜୀବ ବସ୍ତୁ ଗଠିତ ହୋଇଥାଏ ତାହାକୁ ଆମେ ପଞ୍ଚତତ୍ତ୍ୱ ବୋଲି କହିବା କଣ କଣ ତାହେଲେ ଆପଣ ମାନେ ସର୍ଟକଟ ରେ ମନେ ରଖିପାରିବେ ମା ବାପା ଅଗ୍ନି ମାରୁ ହଉଛି ମାଟି ଆରୁ ହଉଛି ଆକାଶ ପାରୁ ହଉଛି ବାୟୁ ପାରୁ ହଉଛି ପାଣି और ହଉଛି ଅଗ୍ନି ମା ଓ ମା ବାପା ଅଗ୍ନି ମାଟି ଜଳ ବାୟୁ ଅଗ୍ନି ଏବଂ ଆକାଶ ଏଇ ପାଞ୍ଚଟି ହଉଛି ଆମର ପଞ୍ଚତତ୍ତ୍ୱ ବର୍ତ୍ତମାନ କିନ୍ତୁ ବିଜ୍ଞାନୀ ମାନେ ବା ବୈଜ୍ଞାନିକ ମାନେ ପଦାର୍ଥକୁ ଦୁଇଟି ମୁଖ୍ୟ ଆଧାରରେ ବିଭକ୍ତ କରିଛନ୍ତି ଗୋଟିଏ ହଉଛି ପଦାର୍ଥର ଭୌତିକ ପ୍ରକୃତି ଆଉ ଗୋଟିଏ ହଉଛି ରାସାୟନିକ ପ୍ରକୃତି ତ ଭୌତିକ ପ୍ରକୃତି ଏବଂ ରାସାୟନିକ ପ୍ରକୃତିକୁ ନେଇକି ଆମର ଶ୍ରେଣୀ ବିଭାଗ କରାଯାଇଛି ପ୍ରଥମେ ଆମେ ଦେଖିବା ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ପ୍ରଥମେ ଅଛି ପଦାର୍ଥ କଣିକାକୁ ନେଇକି ଗଠିତ ଆମେ କେମିତି ତାହେଲେ ଜାଣିବା ଗୋଟେ ପଦାର୍ଥରେ କଣିକାକୁ ନେଇକି ଗଠିତ ହୋଇଛି ବୋଲି ସେ କିଛି ଦେଇଛି ଗୋଟେ ତୁମ ପାଇଁ କାମ ବହିରେ 1.1 ଅଛି ଗୋଟେ ବିକରେ କିଛି ଜଳ ନେଇଛି ସେଥିରେ ଲୁଣ ଏବଂ ଚିନିକୁ ମିଶେଇଛି ଯେତେବେଳେ ଆମେ ଜଳରେ ଲୁଣ ଏବଂ ଚିନିକୁ ମିଶେଇବା କିଛି ସମୟ ପରେ ଲୁଣ ବା ଚିନି ଅଦୃଶ୍ୟ ହୋଇଯିବ ଅର୍ଥାତ ଏହା କଣ ଜଳ ମଧ୍ୟରେ ମିଶିଯିବ କାରଣ କଣ ନା ଜଳରେ ମିଶିବାର ଲୁଣର ଯୋଉ କଣିକା ଗୁଡିକ ଅଛି ସେ ଜଳର କଣିକା ମଧ୍ୟରେ ଯୋଉ ଫାଙ୍କା ସ୍ଥାନ ଥିବ ବା ଶୂନ୍ୟ ସ୍ଥାନ ଥିବ ତା ମଧ୍ୟରେ ସେ ଲୁଚିକି ରହିଯାନ୍ତି ତ ଏଥିରୁ ଆମେ କଣ ଜାଣିଲେ ତ ଏଥିରୁ ଆମେ ଜାଣିଲେ ଯେ ଜଳ ଜଳ ଯୋଉ ପଦାର୍ଥ ତା ମଧ୍ୟରେ କିଛି କଣିକା ଅଛି ଲୁଣର ବି କଣିକା ଅଛି ସେଥିପାଇଁ ଲୁଣ କଣିକାଟା ଯାଇକି ଜଳର କଣିକା ମାନଙ୍କ ମଧ୍ୟରେ ବା ଶୂନ୍ୟ ସ୍ଥାନରେ ବ୍ୟାପିଗଲା ତାମାନେ ଆମେ ଜାଣିଲେ ଗୋଟେ ପଦାର୍ଥଟେ କଣିକା ଦ୍ଵାରା ହିଁ ଗଠିତ ହୋଇଥାଏ ତ ପଦାର୍ଥର କଣିକା ଗୁଡିକ କେତେ ଛୋଟ ତାହାକୁ ନେଇକି ଆମର ଗୋଟିଏ ପରୀକ୍ଷା ମଧ୍ୟ କରାଯାଇଛି ସେ କଣ କରିଛି ନା ବହିରେ ଆମକୁ ଦେଇଛି 1.2 କାମରେ 100 ମିଲିଲିଟର ଆମେ ଜଳ ନବା ଯୋଉଥିରେ 2-3ଟା ପଟାସିୟମ ପରମାଙ୍ଗାନେଟ ମନେ ରଖିବେ ପଟାସିୟମ ପରମାଙ୍ଗାନେଟ ର ସିମ୍ବଲ ହଉଛି KMnO4 ତ ପଟାସିୟମ ପରମାଙ୍ଗାନେଟ 2-3ଟା ନବା ଯାହାର ସ୍ଫଟିକ ଯେତେବେଳେ ଆମେ ମିଶେଇଦବା ତ ଜଳର ରଙ୍ଗ ଆମର ବାଇଗଣୀ ହୋଇଥାଏ ତ ପଟାସିୟମ ପରମାଙ୍ଗାନେଟ ସାଧାରଣତଃ ବାଇଗଣୀ ରଙ୍ଗର ହୋଇଥାଏ ତାପରେ ଆମେ କଣ କରିବା 10 ml ର ଜଳକୁ ରଖିବା ସେଥିରେ 90 ml ର ଶୁଦ୍ଧ ଜଳକୁ ମିଶେଇଦବା ଏଇଭଳି ବାରମ୍ବାର କରିବା ପରେ ଆମେ ଦେଖିବା ଯେ ଯୋଉ ବାଇଗଣୀ ରଙ୍ଗ ଥିବ ସେଟା କଣ ହବ ନା ଧୀରେ ଧୀରେ ଫିକା ହେଇଯିବ ତ ଏଇଟା ହଉଛି ଆମର ଲଘୁକରଣ ବା ଡାଇଲ୍ୟୁସନ ପଟାସିୟମ ପରମାଙ୍ଗାନେଟରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକା ଅଛି ଯେତେବେଳେ
ସେଥିରେ ଆମେ ଜଳ ମିଶେଇବା, ତାହା ବିଭାଜିତ ହୋଇକିନା ତାପରେ ଆମର କଣ ହୋଇଥାଏ, ଜଳ ସାହାଯ୍ୟରେ ମିଶିଯିବା ଯୋଗୁଁ ତାର ରଙ୍ଗରେ ପାର୍ଥକ୍ୟ ଆସିଥାଏ। ଏଇ ପରୀକ୍ଷାଟା ଆପଣମାନେ ଡେଟଲ ସାହାଯ୍ୟରେ ମଧ୍ୟ କରିପାରିବେ। ତାମାନେ ଆମେ ଜାଣିଲେ ଯେ ପଦାର୍ଥର କଣିକା ଗୁଡିକ ଏତେ ଛୋଟ ଯେ ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଆମେ ପଟାସିୟମ ପରମାଙ୍ଗାନେଟ କଥା ଯେତେବେଳେ ନେଲେ ତାହା ଆମର କେତିକି କଣିକା ଅଛି କଣ ଅଛି ତାହା ଆପଣ ଦେଖିପାରିଲେ କି ଦେଖିପାରିଲେ ନାହିଁ, କିନ୍ତୁ ତାହାକୁ ଜଳ ଦ୍ୱାରା ମିଶେଇବା ପରେ ବା ଡାଇଲ୍ୟୁସନ କରିବା ପରେ ଆମେ ଜାଣିପାରିଲେ ଯେ ତାହା ମଧ୍ୟରେ କିଛି ଛୋଟ ଛୋଟ କଣିକା ବା କ୍ଷୁଦ୍ର କ୍ଷୁଦ୍ର ଛୋଟ ଛୋଟ କଣିକାରେ ସେ ଗଠିତ ହୋଇଛି। ତ ଏହାର ଆକାର ବହୁତ ମଧ୍ୟ ଛୋଟ ହୋଇଥାଏ। ନେକ୍ସଟ ଅଛି ପଦାର୍ଥ କଣିକାର ଧର୍ମ ବା ବୈଶିଷ୍ଟ୍ୟ କଥା। ପଦାର୍ଥ କଣିକା ମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି। ଯେତେବେଳେ ଆମେ କଣ କଲେ ଚିନି ହଉ, ଲୁଣ ହଉ, ଡେଟଲ ହଉ, ପଟାସିୟମ ପରମାଙ୍ଗାନେଟ ହଉ, ଯେକୌଣସି ଜିନିଷ ନବା ତାହାକୁ ଆମେ କଣ କରିବା ନା ଯେତେବେଳେ ଜଳରେ ଆମେ ତାକୁ ମିଶେଇବା ଦେଖିବା ଏଗୁଡାକ ଜଳରେ ମିଶିଯିବ। ତାମାନେ ଏଥିରୁ ଆମେ କଣ ଜାଣିଲେ, ତ ସେଇ ପଦାର୍ଥର ଯେତେବେଳେ ପଦାର୍ଥକୁ ଆମେ ଜଳ ହିସାବରେ ନେଲେ ତ ଜଳ ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ଚିନି ହଉ, ଲୁଣ ହଉ, ଡେଟଲ ହଉ, ପଟାସିୟମ ପରମାଙ୍ଗାନେଟ ହଉ, ସେ ସବୁର କଣିକା ଗୁଡିକ ଜଳରେ ମିଶିଗଲା। ତ ଆମେ ଜାଣିଲେ ଏଥିରୁ ପ୍ରତ୍ୟେକ ପଦାର୍ଥର କଣିକା ମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି। ଆଉ ଗୋଟିଏ ପରୀକ୍ଷା ଆମର ଦେଇଛି 1.3 ରେ ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ଏହାର ଗୋଟେ ପରୀକ୍ଷା ଆପଣ ମାନେ ନିଜେ ମଧ୍ୟ କରିବେ। କରିବାକୁ ଟ୍ରାଏ କରିବେ। ଗୋଟେ ଧୂପକାଠିକୁ ନିଆଁ ଲଗେଇକି ବା ଧୂପକାଠିକୁ ଜଳେଇକି ଯେତେବେଳେ ଆମେ ରଖିଦବା ଗୋଟିଏ ପାର୍ଶ୍ୱରେ ତାର ବାସ୍ନାଟା ଖୁବ ଶୀଘ୍ର ଚାରିଆଡେ ବ୍ୟାପିଯିବ। କିନ୍ତୁ ଯେତେବେଳେ ନିଆଁ ଆମେ ଲଗେଇ ନଥିବା ଧୂପକାଠିରେ ଖାଲି ଧୂପକାଠିକୁ ରଖିବା ତାର ବାସ୍ନାକୁ ଆମେ ଜାଣିପାରିବା ନାହିଁ ବା ଦୂରରୁ ଆମେ ଶୁଙ୍ଘି ପାରିବା ନାହିଁ। ଏଥିରୁ ଆମେ କଣ ଜାଣିଲେ ନା ତ ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ଯେତେବେଳେ ଆମେ ରଖିଲେ ଧୂପକାଠିକୁ ଜଳେଇଲେ ସେତେବେଳେ ବାସ୍ନା ଆମ ପାଖରେ ପହଞ୍ଚି ପାରୁଛି, କିନ୍ତୁ ଧୂପକାଠି ଜଳେଇବା ପୂର୍ବରୁ ଆମେ ତା ନିକଟକୁ ଗଲେ ଯାଇକି ସେଟା ଧୂପକାଠି ବୋଲି ଜାଣିପାରୁଥିଲେ। ତ ଏଇଠି ଆମେ କଣ ଜାଣିଲେ ନା ପ୍ରତ୍ୟେକ ପଦାର୍ଥର ବା କଣିକା ଗୁଡିକ ଅନବରତ ଗତି କରିଥାନ୍ତି। ନେକ୍ସଟ ଆମର ଅଛି କଣ ବିସରଣ କଣ। ବିସରଣ କଣ ନା ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡିକ ନିଜେ ନିଜେ ପରସ୍ପର ସହିତ ମିଶିବାକୁ ଆମେ କହିବା ବିସରଣ। ତ ବିସରଣରେ କଣ ହୁଏ, ଦିଟା ଭିନ୍ନ ଭିନ୍ନ ପଦାର୍ଥର କଣିକା ପରସ୍ପର ସହିତ ମିଶିଥାନ୍ତି। ତାହେଲେ ବିସରଣ ପ୍ରକ୍ରିୟା କଣ ପାଇଁ ସମ୍ଭବ ହୁଏ ନା ଯେହେତୁ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ତ ବିସରଣ ପ୍ରକ୍ରିୟା ଶୀଘ୍ର ହୋଇଥାଏ। ତାହେଲେ ଆପଣମାନେ ମଧ୍ୟ ନିଜ ମନରେ କ୍ୱେଶ୍ଚିନ ପଚାରି ପାରୁଥିବେ ବିସରଣ ପ୍ରକ୍ରିୟା କୋଉ କ୍ଷେତ୍ରରେ ସର୍ବାଧିକ ହବ? ତାହେଲେ ଫାଙ୍କା ସ୍ଥାନ କାହାର ସର୍ବାଧିକ, କଠିନ ନା ତରଳ ନା ଗ୍ୟାସୀୟ? ଗ୍ୟାସୀୟର ଫାଙ୍କା ସ୍ଥାନ ସର୍ବାଧିକ ଅଛି। ଯେତେବେଳେ ଆମେ ବାୟୁମଣ୍ଡଳରେ, ବାୟୁ ଆମର ଗୋଟେ ଗ୍ୟାସ ନା, ଯେତେବେଳେ ବାୟୁମଣ୍ଡଳରେ ଆମେ ହାତଟାକୁ ବାମରୁ ଡାହାଣ ପାର୍ଶ୍ୱକୁ ବୁଲେଇ ଦଉଛୁ ତାହା ସହଜରେ ବୁଲି ଯାଉଛି। କିନ୍ତୁ ଜଳ କ୍ଷେତ୍ରରେ ନେଲେ ଟିକେ କଷ୍ଟ, କିନ୍ତୁ କଠିନରେ ତ ଟୋଟାଲ ଆମ ହାତ ବି ବସିବ ନାହିଁ। ଏଥିରୁ ଆମେ କଣ ଜାଣିଲେ ଗ୍ୟାସୀୟ ପଦାର୍ଥରେ ଫାଙ୍କା ସ୍ଥାନ ଅଧିକ ଏବଂ ତାର ବିସରଣ ହାର ମଧ୍ୟ ସର୍ବାଧିକ, ଅର୍ଥାତ୍ ବିସରଣ ସେଥିରେ ଭଲ ହୋଇଥାଏ ବା ଏହା ସବୁଆଡେ ଏହାର କଣିକା ଗୁଡିକ ସର୍ବଦା ବା ସବୁଆଡେ ଗତି କରିପାରନ୍ତି। ଏଇଟା ହଉଛି କଣ ଗ୍ୟାସୀୟ ପଦାର୍ଥର ମଧ୍ୟ ଗୋଟିଏ ଧର୍ମ। ନେକ୍ସଟ ସ୍ଲାଇଡକୁ ଆମେ ଦେଖିବା। ବୁକ୍ ରେ କିଛି ଦେଇଛି ତୁମ ପାଇଁ କାମ, ଯାହାକୁ ଆମେ ସଂକ୍ଷେପରେ ପଢିଦବା କଣ କଣ ଆମର ଲେଖିଛି। ଯେତେବେଳେ ଜଳରେ ଆମେ କାଳି ମିଶେଇବା, ଦେଇଛି ପରୀକ୍ଷାରେ ବୁକ୍ ର ଯୋଉ ଅଛି ଆମର ତୁମ ପାଇଁ କାମ ସେଥିରେ କାଳି ମିଶେଇବାକୁ ଦେଇଛି, ତା ସହିତ ମହୁ ମିଶେଇବା ପାଇଁ ଦେଇଛି। ସେ ଦେଇଛି କଣ ଆମେ ଅନୁଭବ କଲେ ଯେତେବେଳେ ଆମେ କାଳି ମିଶେଇବା କିମ୍ବା ମହୁ ମିଶେଇବା। କାଳି ମିଶେଇଲେ ତାହା ଜଳରେ ଶୀଘ୍ର ମିଶିଯିବ, କିନ୍ତୁ ମହୁ ମିଶିବା ପାଇଁ ଟିକେ ଅଧିକ ସମୟ ନବ। ତାହେଲେ ଯୋଉ ବ୍ୟାପିବା ବା ବ୍ୟାପନର ହାର ଯେକୌଣସି ପଦାର୍ଥ ନବା ତାର ବ୍ୟାପନର ହାରଟା ଅଲଗା ଅଲଗା ଥିବ। ଆଉ ଗୋଟେ ଏକ୍ସାମ୍ପଲ 1.5 ଯୋଉଟା ଦେଇଛି ଥଣ୍ଡା ଜଳ ଏବଂ ଗରମ ଜଳ କଥା ନେଇଛି। ସେ ଦେଇଛି କପର ସଲଫେଟ କୁ ଆମେ ଥଣ୍ଡା ଜଳରେ, କପର ସଲଫେଟ ହଉ କିମ୍ବା ପଟାସିୟମ ପରମାଙ୍ଗାନେଟ ହଉ ଆମେ କଣ ଥଣ୍ଡା ଜଳରେ ପକେଇବା ଏବଂ ଗରମ ଜଳରେ ପକେଇବା। ଯେତେବେଳେ ଆମେ ଥଣ୍ଡା ଜଳରେ ପକେଇବା ଶୀଘ୍ର ଦ୍ରବୀଭୂତ ସେ ହବ ନାହିଁ, କିନ୍ତୁ ଗରମ ଜଳରେ ଆମେ ଯେତେବେଳେ ପକେଇଦବା ସେ ଶୀଘ୍ର ଦ୍ରବୀଭୂତ ହେଇଯିବ। ଦ୍ରବୀଭୂତ ହବାର ଅର୍ଥ କଣ, ଏହା ଜଳ ସହିତ ମିଶିଯିବ। ତାମାନେ ଏଠି ଆମେ କଣ ଜାଣିଲେ ନା ଯେତେବେଳେ ତାପମାତ୍ରା ବଢିବ, ତାପମାତ୍ରା ବଢିଲେ ଆମର କଣିକା ଗୁଡିକର ଗତିଜ ଶକ୍ତି ବୃଦ୍ଧି ପାଇବ। ସେଥିପାଇଁ ଗରମ କଲେ ଆମର ବ୍ୟାପନ ପ୍ରକ୍ରିୟା ବା ବ୍ୟାପିବ ଯୋଉଟା ସେଟା ଶୀଘ୍ର ଆମର ହୋଇଥାଏ। ତାମାନେ ଆମେ ଏଠି କଣ ପର୍ଯ୍ୟବେକ୍ଷଣ କରିବା, ଯେତେବେଳେ କପର ସଲଫେଟ ହଉ ବା ପଟାସିୟମ ପରମାଙ୍ଗାନେଟ ହଉ ତାହାକୁ ଆମେ ଯେତେବେଳେ ଗରମ ଜଳ ସହିତ ପ୍ରତିକ୍ରିୟା କରାଇବା ସେଥିରେ ଗରମ ଜଳରେ ଶୀଘ୍ର ଆମର ଦ୍ରବୀଭୂତ ହେଇଯିବ, କିନ୍ତୁ ଥଣ୍ଡା ଜଳରେ ଦ୍ରବୀଭୂତ ହବା ପାଇଁ କିଛି ସମୟ ନବ। ତାମାନେ ଆମେ ଜାଣିଲେ ଯେ
ଗରମ ଜଳରେ ତାପମାତ୍ରା ନିହାତି ଅଧିକ ଅଛି, ଥଣ୍ଡା ଜଳ ଅପେକ୍ଷା ତାପମାତ୍ରା ଯୋଉଟା ଅଧିକ ଥିବ ତାର ଗତିଜ ଶକ୍ତି ମଧ୍ୟ ଅଧିକ ହବ। ଆଉ ଗୋଟେ କାମ ଦେଇଛି 1.6 ରେ ଗୋଟେ ଚିତ୍ର ଦେଇଛି ବହିରେ, ଦେଖନ୍ତୁ, ଯୋଉଥିରେ କିଛି ପିଲାମାନେ ଛିଡା ହେଇଛନ୍ତି, ସେମାନେ ପରସ୍ପର ଟାଣାଟଣି ହଉଛନ୍ତି। ତ ଆମେ କଣ ଜାଣିପାରିବା, କିଏ କୋଉ ପଟ ସାଇଡ ଅଧିକ ଟାଣି ହବ? ଯାହାର ଆକର୍ଷଣ ବଳଟା ଅଧିକ ଥିବ ତାହାକୁ ଆମେ ସହଜରେ ଟାଣି ପାରିବା ନାହିଁ। ଯାହାର ଆକର୍ଷଣ ବଳ କମ, ସେଇ ଦଳ କଣ ହବ, ସେଇପଟୁ ଆରପଟିକି ଚମକି ପଡିବେ ବା ସହଜରେ ଟାଣି ହେଇଯିବ। ତ ପ୍ରତ୍ୟେକ ପଦାର୍ଥ ସେଇଭଳି ଭାବରେ ପ୍ରତ୍ୟେକ ପଦାର୍ଥ ମଧ୍ୟରେ ଗୋଟେ ଆକର୍ଷଣ ବଳ ଥାଏ ଯାହା ସେମାନଙ୍କୁ ବାନ୍ଧିକି ରଖେ। ଏଇଟା ମଧ୍ୟ ପଦାର୍ଥର ପ୍ରକୃତି ଅନୁସାରେ ତାହା ଭିନ୍ନ ଭିନ୍ନ ହୋଇଥାଏ। କଠିନ ନିଅନ୍ତୁ, ତରଳ, ଗ୍ୟାସୀୟ, ଯେକୌଣସି କଥା ନେଲେ କିମ୍ବା ଯେକୌଣସି ପଦାର୍ଥ ଆମେ ନେଲେ ସେମାନଙ୍କର ଆକର୍ଷଣ ବଳ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ଆମେ ଡିସ୍କସନ କରିବା, ମନେକର କଠିନ, ତରଳ ଏବଂ ଗ୍ୟାସୀୟ କଥା ନେବା। ଯେତେବେଳେ ମୁଁ କଠିନ ପଦାର୍ଥ ନେଲି ତାହାକୁ ମୁଁ ଟାଣି ତ ସହଜରେ ହିଁ ପାରିବି ନାହିଁ, କିନ୍ତୁ ତରଳ ପଦାର୍ଥ ନେଲେ ତା ମଧ୍ୟରେ ଆକର୍ଷଣ ବଳ ଟିକେ କମ ରହିଛି। ଗ୍ୟାସୀୟ ପଦାର୍ଥ ଯେତେବେଳେ ନେବା ତାହା ମଧ୍ୟରେ ଆକର୍ଷଣ ବଳ ଆହୁରି କମ ରହିଛି। ତ ଯାହାର ଯେଉଁ ତାହେଲେ ଆମେ କଣ ଜାଣିଲେ ନା, ଯୋଉ ପଦାର୍ଥର ଫାଙ୍କା ସ୍ଥାନଟା ଅଧିକ ଥିବ ତାର ଆକର୍ଷଣ ବଳଟା କମ ହେଇଯିବ, ଏବଂ ଯାହାର ଫାଙ୍କା ସ୍ଥାନ ନାହିଁ, ଯେମିତିକି ଆମେ କଠିନ କଥା ଦେଖିବା, ତାହେଲେ ତାହାର ଆକର୍ଷଣ ବଳଟା ଅଧିକ ରହିବ। ତୁମ ପାଇଁ କାମ 1.7, 1.8 ରେ କିଛି ଜିନିଷ ଦେଇଛି। ଯେତେବେଳେ ଆମେ ଲୁହା କଣ୍ଟା, ଖଡି ଖଣ୍ଡ ହଉ କିମ୍ବା ରବର ବ୍ୟାଣ୍ଡ ହଉ ଦେଖିବା, ତିନିଟା ଯାକକୁ ଦେଖିଲେ ଆମେ ଭାଙ୍ଗିବା ଯଦି ତିନିଟା ଯାକ ଜିନିଷକୁ, ତାହେଲେ ଲୁହା କଣ୍ଟାକୁ ଭାଙ୍ଗିବା ବା ଛିଣ୍ଡେଇବା ବହୁତ କଷ୍ଟକର। ଖଡି ଖଣ୍ଡକୁ ଭାଙ୍ଗିବା ଟିକେ ସହଜ, ରବର ବ୍ୟାଣ୍ଡକୁ ଭାଙ୍ଗିବା ମଧ୍ୟ, ରବର ବ୍ୟାଣ୍ଡକୁ ଛିଣ୍ଡେଇବା ବା ଭାଙ୍ଗିବା ଟିକେ ସହଜରେ ହୋଇଥାଏ। ତାମାନେ ବିଭିନ୍ନ ପଦାର୍ଥ ନେଲେ ଭିନ୍ନ ଭିନ୍ନ ସମୟ ଆମକୁ ନେଇଥାଏ ଭାଙ୍ଗିବା ବା ଭିନ୍ନ ଭିନ୍ନ ବଳ ପ୍ରୟୋଗ କରିବାକୁ ପଡିଥାଏ। ଯେତେବେଳେ ଗୋଟେ ପାଣି କଳରୁ ବା ଟ୍ୟାପରୁ ଆମର ପାଣି ଯାଉଛି ତଳକୁ, ଆମେ ସେଥିରେ କଣ କଲେ, ଆଙ୍ଗୁଠି ସାହାଯ୍ୟରେ ଆମେ ପାଣିକୁ କାଟିବା ପାଇଁ ଚେଷ୍ଟା କରିବା, ଦେଖିବା ଯେ ତାହା ଅଲଗା ହବ ନାହିଁ। ପୁଣି ସେଟା କଣ ଅନବରତ ବହି ଚାଲୁଥିବ। କାରଣ କଣ ନା, ସମସ୍ତଙ୍କ ମଧ୍ୟରେ କିଛି କିଛି ଆକର୍ଷଣ ବଳ ଥାଏ। ତରଳ ପଦାର୍ଥର ଆକର୍ଷଣ ଅଛି, କଠିନର ବି ଅଛି। କଠିନରେ ଆକର୍ଷଣ ବଳ ସର୍ବାଧିକ ବୋଲି ଲୁହା କଣ୍ଟାକୁ ଯେତେବେଳେ ଆମେ ବାଡେଇଲେ ସେ କଣ ହେଇଥିଲା, ଭାଙ୍ଗୁଥିଲା। ବୁଝିଲେ, ଭାଙ୍ଗିବାଟା କଷ୍ଟକର ହଉଥିଲା। କିନ୍ତୁ ତରଳରେ ଆମେ ପାଣିକୁ ସହଜରେ ଅଲଗା କରିପାରିବା ନାହିଁ, ତାର ଆକର୍ଷଣ ବଳ ଅଛି, ସହଜରେ ଅଲଗା କରିପାରିବା ଯେହେତୁ ଏହା ଗୋଟିଏ ତରଳ ପଦାର୍ଥ। କିନ୍ତୁ ତାର ଆକର୍ଷଣ ବଳ ରହୁଛି ବୋଲି ତାହା ଅନବରତ କଣ ଗତି କରିଥାଏ। ତ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରିଥାଏ, ଯୋଉଟା ସେମାନଙ୍କୁ ଏକାଠି କରିକି ରଖେ। ଏହି ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥରେ ଭିନ୍ନ ଭିନ୍ନ ହୋଇଥାଏ। ଯେତେବେଳେ ଆମେ ଲୁହା କଣ୍ଟା ନେଲେ, ଖଡି ଖଣ୍ଡ ନେଲେ, ରବର ବ୍ୟାଣ୍ଡ ନେଲେ, ତ ସବୁ ଗୁଡାକ କଠିନ, କିନ୍ତୁ କଠିନ ହେଲେ ମଧ୍ୟ ସମସ୍ତଙ୍କର ସାମର୍ଥ୍ୟଟା ଭିନ୍ନ ଭିନ୍ନ ହୋଇକି ରହିଥାଏ। ବୁକ୍ ରେ କିଛି କ୍ୱେଶ୍ଚିନ୍ ଅଛି, ତାହାକୁ ମଧ୍ୟ ମୁଁ ଡିସ୍କସନ କରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ପଦାର୍ଥ କାଠ, ବାୟୁ, ବାଦାମ, ଥଣ୍ଡା ପାନୀୟ, ସଲଫର, ଅଣ୍ଡା ଏବଂ ଅତରର ବାସ୍ନା ଏସବୁ ହଉଛି ଗୋଟିଏ ଗୋଟିଏ ପଦାର୍ଥ। ତ ଏମିତି କିଛି ଜିନିଷ ଅଛି ଯିଏ ସ୍ଥାନ ଅଧିକାର କରେ ନାହିଁ। ଯିଏ ସ୍ଥାନ ଅଧିକାର କଲା ସିଏ ହଉଛି ପଦାର୍ଥ। କୋଉ କୋଉ ଜିନିଷ ତାହେଲେ ସ୍ଥାନ ଅଧିକାର କରିବ ନାହିଁ? ଯେମିତିକି ମୁଁ କହିବି ସ୍ନେହ ବା ଭଲ ପାଇବା, ଭାବନା, ଚାପ, ତାପମାତ୍ରା, ଶ୍ରଦ୍ଧା ଏସବୁ କୌଣସି ସ୍ଥାନ ଅଧିକାର କରନ୍ତି ନାହିଁ ବା ଏମାନଙ୍କର ନିର୍ଦ୍ଦିଷ୍ଟ ଓଜନ ବା ବସ୍ତୁତ୍ୱ ନଥାଏ। ତେଣୁ ଏଗୁଡିକ ପଦାର୍ଥ ନୁହନ୍ତି। ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଖୁବ୍ ଦୂରରେ ଥାଇ ମଧ୍ୟ ତୁମେ ଜାଣିଥିଲା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ଆମକୁ ଖାଦ୍ୟ ନିକଟକୁ ଯିବାକୁ ତାହେଲେ ପଡିଥାଏ। ଆମେ କଣ ପଢିଥିଲେ, ଯୋଉଟା ଗତିଜ ଶକ୍ତି ପୂର୍ବ ପେଜରେ ପୂର୍ବ ସ୍ଲାଇଡରେ ମୁଁ ମଧ୍ୟ ଆପଣମାନଙ୍କୁ ବୁଝେଇଥିଲି। ଯେତେବେଳେ ଆମର ତାପମାତ୍ରା ଟା ବୃଦ୍ଧି ଘଟିବ ବା ତାପମାତ୍ରା ଅଧିକ ହବ, ସେତେବେଳେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ କାଇନେଟିକ ଏନର୍ଜି ବା ଗତିଜ ଶକ୍ତିଟା ବଢିଥାଏ, ଯାହା ଫଳରେ ଆମର ବ୍ୟାପନ ପ୍ରକ୍ରିୟାଟା ଶୀଘ୍ର ହୋଇଥାଏ। ଗରମ ଖାଦ୍ୟରେ ଗ୍ୟାସୀୟ କଣିକା ଗୁଡିକ କଣ ହବ, ବାୟୁରେ ଶୀଘ୍ର ମିଶିଯିବ, ଅର୍ଥାତ୍ ଏମାନଙ୍କର ଗତିଜ ଶକ୍ତି ଅଧିକ ଅଛି, କିନ୍ତୁ ଥଣ୍ଡା କ୍ଷେତ୍ରରେ ଗତିଜ ଶକ୍ତି କମ ଅଛି। ସେଇଥିପାଇଁ ତାର ବାସ୍ନାଟା ଆମ ପାଖରେ ପହଞ୍ଚି ପାରିବ ନାହିଁ। 3 ନମ୍ବର କ୍ୱେଶ୍ଚିନ୍, ଜଣେ ସନ୍ତରଣକାରୀ ନଦୀ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଆଗକୁ ବଢି ପାରିଥାଏ। ଏହା ପଦାର୍ଥର କେଉଁ ଗୁଣକୁ ସୂଚେଇବ? ତ ଜଳକୁ କାଟି କାଟି
ଯୋଉ ଆଗକୁ ବଢିଛି ଏଟା କାହାକୁ ସୂଚେଇବ ନା ତ ଏଇ ପଦାର୍ଥ ମଧ୍ୟରେ ବା ତରଳ ପଦାର୍ଥ ମଧ୍ୟରେ ନିହାତି ଶୂନ୍ୟ ସ୍ଥାନ କିଛି ଅଛି ଏବଂ ତା ମଧ୍ୟରେ ଆକର୍ଷଣ ବଳ ମଧ୍ୟ କମ ଅଛି ଯେହେତୁ ଆକର୍ଷଣ ବଳ କମ ଥିବାରୁ ସେ ବାହ୍ୟ ବଳ ପ୍ରୟୋଗ କରିଦେଲେ ବା ଯେତେବେଳେ ସେ ପହଁରା ମାରେ କିଛି ବଳ ପ୍ରୟୋଗ କରିଛି ଯାହା ପାଣିକୁ ସହଜରେ ଅଲଗା କରିଦିଏ ଗୋଟିଏ କଣିକାରୁ ଅନ୍ୟ କଣିକା ଠାରୁ ଅଲଗା କରିଦିଏ ଏବଂ ସେ ସହଜରେ କଣ ହୁଏ ଆଗକୁ ପହଁରି ପାରେ। ପଦାର୍ଥର କଣିକା ଗୁଡିକର ବୈଶିଷ୍ଟ୍ୟ ଲେଖିବା ପାଇଁ ଦେଇଛି ତ ପଦାର୍ଥର କଣିକାର ତିନିଟା ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ବା ଖାଲି ସ୍ଥାନ ଅଛି ପଦାର୍ଥର କଣିକା ଗୁଡିକ ଗତିଶୀଳ ଅଟନ୍ତି ଏବଂ ପଦାର୍ଥର କଣିକା ଗୁଡିକ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହା ହେଉଛି ଆମ ପଦାର୍ଥର ବୈଶିଷ୍ଟ୍ୟ। ଏବେ ଆମେ ପଢିବା ପଦାର୍ଥର ବିଭିନ୍ନ ଅବସ୍ଥା କଥା। ସାଧାରଣତଃ ପଦାର୍ଥର ତିନୋଟି ଅବସ୍ଥା ରହିଛି ଗୋଟିଏ ହେଉଛି କଠିନ ଆଉ ଗୋଟେ ହେଉଛି ତରଳ ଆଉ ଗୋଟେ ହେଉଛି ଗ୍ୟାସୀୟ। କଠିନ ହେଉଛି ସଲିଡ୍ ଷ୍ଟେଟ୍ ତରଳ ହେଉଛି ଲିକ୍ୱିଡ ଷ୍ଟେଟ୍ ଗ୍ୟାସୀୟ ଅବସ୍ଥା କହିଲେ ଗ୍ୟାସୀୟ ଷ୍ଟେଟ୍। ଆହୁରି ମଧ୍ୟ ଆମର ବୈଜ୍ଞାନିକ ମାନେ ଦୁଇଟି ଅବସ୍ଥା ବାହାର କରିଛନ୍ତି ପ୍ଲାସ୍ମା ଏବଂ ବୋସ୍ ଆଇନଷ୍ଟାଇନ୍ ଯାହାକୁ ଆମେ ପରେ ପଢିବା ବର୍ତ୍ତମାନ ଆମ ବହିରେ କଠିନ ତରଳ ଏବଂ ଗ୍ୟାସୀୟ ଅବସ୍ଥା କଥା ଦେଇଛି। କଠିନ ଅବସ୍ଥାରେ ଆମର କଣ ହୁଏ ନା ଆମେ ଲୁହା ଖଣ୍ଡେକୁ ନବା କିମ୍ବା ଇଟା ଖଣ୍ଡକୁ ନବା ଯେତେବେଳେ ଦେଖିବା ତାର ନିର୍ଦ୍ଦିଷ୍ଟ ଆକାର ଅଛି ଆକୃତି ଅଛି ଆୟତନ ମଧ୍ୟ ରହିଛି। ଆୟତନ କହିଲେ କଣ ସେ କିଛି ସ୍ଥାନ ଅଧିକାର କରୁଛି ତାର ନିର୍ଦ୍ଦିଷ୍ଟ ଦେଖିବା ପାଇଁ ଗୋଟେ ଆକାର ଅଛି ବା ଆକାରରେ କୌଣସି ପରିବର୍ତ୍ତନ ହେଉନାହିଁ ଏବଂ ଏଗୁଡିକର ସଂକୋଚନଶୀଳତା ଖୁବ କମ ଏବଂ ନଗଣ୍ୟ ଅର୍ଥାତ୍ ଆମେ ଯେତେବେଳେ ଗୋଟେ ଜିନିଷକୁ ଚାପିବା ତାହା ସଂକୁଚିତ ହୋଇପାରିବ ନାହିଁ କଠିନ ପଦାର୍ଥ କିନ୍ତୁ ତରଳକୁ ଆମେ ଚାପ ପ୍ରୟୋଗ କରିପାରିବା କିନ୍ତୁ କଠିନରେ ଚାପ ପ୍ରୟୋଗ କରିବା ବହୁତ କଷ୍ଟକର ହୋଇଥାଏ। ତ ବାହ୍ୟ ବଳ ପ୍ରୟୋଗ କଲେ ଏଗୁଡିକ ନିଜର ଆକାରକୁ ବଜାୟ ରଖିଥାନ୍ତି କିମ୍ବା ଯଦି ଆମେ ଅଧିକ ବଳ ପ୍ରୟୋଗ କରିବା ତାହେଲେ କଠିନ ଆମର ଭାଙ୍ଗିଯାଏ। ଏଇଟା ହଉଛି ତାର ଦୃଢ ବା ରିଜିଡିଟି ମଧ୍ୟ କହନ୍ତି। କିଛି ଆମେ ଏକ୍ସାମ୍ପଲ ଦେଖିବା ଯୋଉଗୁଡାକ ଆମର ଆମକୁ ବ୍ୟତିକ୍ରମ ଲାଗେ ଯେମିତିକି ରବର ବ୍ୟାଣ୍ଡ କଥା ନବା ଯେତେବେଳେ ରବର ବ୍ୟାଣ୍ଡରେ ଆମେ ବାହ୍ୟ ବଳ ପ୍ରୟୋଗ କରୁଛେ ସେ କଣ ହଉଛି ରବର ବ୍ୟାଣ୍ଡ ଏମିତି ଥିବ ତାକୁ ଆମେ ବାହ୍ୟ ବଳ ପ୍ରୟୋଗ କଲେ ଟାଣି ହେଇଯିବ କିନ୍ତୁ ଯେତେବେଳେ ପୁଣି ବଳକୁ ଆମେ ହଟେଇଦବା ତାହେଲେ ସେ କଣ ହବ ରବର ବ୍ୟାଣ୍ଡ ପୁଣି ଟାଣି ହେଇଥିବ ପୁଣି ସେ କଣ ପାଖକୁ ଆସିବ ଭାରି ତ ରବର ବ୍ୟାଣ୍ଡ ହଉଛି ଗୋଟେ କଠିନ ପଦାର୍ଥ। ଯେତେବେଳେ ଚିନି କିମ୍ବା ଲୁଣ କଥା ନବା ଚିନି ଲୁଣ ଜଳରେ ଦ୍ରବଣୀୟ ହୋଇଯାଏ କିନ୍ତୁ ଏହାର ସ୍ଫଟିକଟା ସବୁବେଳେ ଅପରିବର୍ତ୍ତିତ ରହିଥାଏ। ଚିନିକୁ ଆମେ ଗ୍ଲାସରେ ରଖିଲେ ଯେମିତି ତାହାକୁ ଢାଳରେ ରଖିଲେ ସେମିତି ପ୍ଲାଷ୍ଟିକ ଜାରରେ ରଖିଲେ ସେମିତି କାଚ କଣ୍ଟେନରରେ ରଖିଲେ ମଧ୍ୟ ସେଇଭଳି ତାର କିଛି ବି କୌଣସି ବି ଆକାରରେ ହଉ କିମ୍ବା ଆକାରରେ କୌଣସି ପରିବର୍ତ୍ତନ ହିଁ ହୋଇନଥାଏ। ସେଥିପାଇଁ ଚିନି ଲୁଣ ଏସବୁ ମଧ୍ୟ ପଦାର୍ଥର କଠିନ ଅବସ୍ଥା ବା ଗୋଟିଏ କଠିନ। ଯେତେବେଳେ ସ୍ପଞ୍ଜ କଥା ନବା ଆମେ ଜାଣିଥିବା ସ୍ପଞ୍ଜକୁ ଆମେ ଯେତେବେଳେ ଚାପିଦବା କଣ ହବ ସେ ପୁରା ଛୋଟ ହେଇଯିବ ପୁଣି ଛାଡିଦେଲେ ସେ ବଡ ହେଇଯାଏ। ତ ଏଥିରେ କିଛି ଛୋଟ ଛିଦ୍ର ଥାଏ ବା କଣା ଥାଏ ଯେଉଁଥିରେ ବାୟୁ ଭରି ହେଇକି ରହିଥାଏ ଚାପିଲେ କଣ ହବ ନା ବାୟୁଟା ବାହାରିଯିବ ଏଇଟା ସଂକୁଚିତ ହୋଇଯିବ। ତ ସ୍ପଞ୍ଜ ବି ହଉଛି ଆମର ଗୋଟିଏ କଠିନ ପଦାର୍ଥ। ତ ତରଳ ଅବସ୍ଥା ଦେଖିବା ଯେତେବେଳେ ତରଳ ଅବସ୍ଥା କଥା ଦେଖିବା ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ଆକାର ନାହିଁ ଏହାକୁ ଯୋଉ ପାତ୍ରରେ ଆମେ ରଖିବା ସେ ତାର ଆକାର ଧାରଣ କରିବ। ଯେମିତିକି ଆମେ ଜଳ କଥା ନବା ଜଳକୁ ଯେତେବେଳେ ଆମେ ଗ୍ଲାସରେ ନବା ସେ ଗ୍ଲାସର ଆକାର ଧାରଣ କରିବ ଯେତେବେଳେ ଆମେ ବୋଟଲରେ ରଖିବା ସେ ବୋଟଲରେ ଆକାର ଧାରଣ କରିବ ବାଲ୍ଟିରେ ରଖିଲେ ବାଲ୍ଟିର ଆକାର ଧାରଣ କରିବ। ଏହାର ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ତାର ଆୟତନ ରହିଛି ଅର୍ଥାତ୍ ସେ କିଛି ସ୍ଥାନ ଅଧିକାର କରୁଛି ଏହା ରହିବା ପାଇଁ କିଛି ସ୍ଥାନ ଅଧିକାର କରୁଛି। ତ ଏଇଟା ଆଉ ଗୋଟେ ଜିନିଷ ହଉଛି କଣ ତରଳ ପଦାର୍ଥ ସହଜରେ ବୋହି ଯାଇପାରେ ଏବଂ ନିଜର ଆକାରରେ ପରିବର୍ତ୍ତନ ହୁଏ ଏଇଟା ଦୃଢ ମଧ୍ୟ ନୁହଁ। ଏହାକୁ ତେଣୁ ତରଳ ପଦାର୍ଥ ବହୁଥିବାରୁ ଏହାକୁ ପ୍ରବାହୀ ବା ତରଳ ବୋଲି କୁହାଯାଇଥାଏ। ଏବେ ଆମେ ପଢିବା ତରଳର ବିସରଣ ବା ଡିଫ୍ୟୁଜନ ଇନ୍ ଲିକ୍ୱିଡ୍ସ। ଯେତେବେଳେ କଠିନ ତରଳ ଗ୍ୟାସ କଥା ଆମେ ନେଲେ ତିନୋଟି ଯାକ ଅବସ୍ଥା ପଦାର୍ଥର ତରଳ ପଦାର୍ଥ ମଧ୍ୟରେ ଏଇ ତିନିଟା ଯାକ ବିସରିତ ହୋଇପାରନ୍ତି। ଯେମିତିକି ଆମେ କହିବା ଯେତେବେଳେ ବାୟୁମଣ୍ଡଳରେ ଅକ୍ସିଜେନ ହେଉ କିମ୍ବା କାର୍ବନ ଡାଇଅକ୍ସାଇଡ ହଉ ତାହା ଜଳରେ ଦ୍ରବୀଭୂତ ହୋଇକି ରହୁଥାନ୍ତି ବୋଲି ଜଳଚର ପ୍ରାଣୀ ମାନେ ତାହାକୁ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ ତାହାକୁ ଗ୍ରହଣ କରିଥାନ୍ତି। ତ ଆମେ କଣ ଜାଣିଲେ ନା କଠିନ ତୁଳନାରେ ବିସରଣ ହାରଟା ସବୁବେଳେ ତରଳରେ ଅଧିକ କାରଣ ତରଳ ଅବସ୍ଥାରେ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଅଛି ଏବଂ ସେମାନଙ୍କର ଗତିଜ ଶକ୍ତି ଅଧିକ ବା ସେଗୁଡିକ ସହଜରେ ଗତି କରିପାରିଥାନ୍ତି। ତ ବିସରଣ ହାର କଥା ଦେଖିଲେ କଠିନ
ବିଶରଣ ହାର କଥା ଯେତେବେଳେ ଆମେ ଦେଖିବା କଠିନ ତୁଳନାରେ ତରଳ ପଦାର୍ଥର ବିଶରଣ ହାରଟା ଆମର ଅଧିକ। ଏବେ ଆମେ ଗ୍ୟାସୀୟ ପଦାର୍ଥ କଥା ଦେଖିବା। ଗ୍ୟାସୀୟ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ନାହିଁ। ଆକାର ନାହିଁ, ଆକୃତି ନାହିଁ, ଆୟତନ ନାହିଁ। ଏହା ଯେଉଁ ପାତ୍ରରେ ରହିବ ସେ ତାର ସମ୍ପୂର୍ଣ୍ଣ ସ୍ଥାନକୁ ଅଧିକାର କରିକି ରଖିବ। କିନ୍ତୁ କଠିନ ଏବଂ ତରଳ ତୁଳନାରେ ଆମର ଗ୍ୟାସୀୟର ସଂକୋଚନଶୀଳତା ବା କମ୍ପ୍ରେସିବିଲିଟିଟା ସବୁଠାରୁ ଅଧିକ। ସେଥିପାଇଁ ଆମର ରୋଷେଇରେ ଯୋଉ ବ୍ୟବହାର ହଉଛି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, ଏଲପିଜି କଥା ହେଉ, ମେଡିକାଲରେ ଆମର ଅକ୍ସିଜେନ ହଉ, ଗାଡିରେ ସିଏନଜି ବ୍ୟବହାର ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ ର ବ୍ୟବହାର କରାଯାଉଛି। ତ ପ୍ରଥମେ ଗ୍ୟାସକୁ କଣ ଆମର ଏଲପିଜି କୁ ଆମେ କଣ ଗ୍ୟାସରେ ଗ୍ୟାସୀୟ ଅବସ୍ଥାରେ ଭରି କରୁଛେ କି? ନୁହଁ, ସେଥିରେ ଅଧିକ ଚାପ ପ୍ରୟୋଗ କରାଯାଉଛି। ଚାପ ପ୍ରୟୋଗ କରିବା ଦ୍ୱାରା ତାହାକୁ ତରଳରେ ପରିଣତ କରାଯାଉଛି। ତରଳରେ ପରିଣତ କରିକି ତାକୁ ଟାଙ୍କି ମଧ୍ୟରେ ଭରାଯାଉଛି। ତ ଗ୍ୟାସୀୟ ପଦାର୍ଥର ଚାପିବା ବା ସଂକୋଚନଶୀଳତା ବା କମ୍ପ୍ରେସିବିଲିଟିର ହାରଟା ସବୁଠାରୁ ସର୍ବାଧିକ। ଗରମ ଖାଦ୍ୟର ବାସ୍ନା କଥା ଆମେ ଯେତେବେଳେ ଦେଖିବା, ଯେତେବେଳେ ତାପମାତ୍ରାଟା ଗରମ ଖାଦ୍ୟର କଣ ତାପମାତ୍ରାଟା ଅଧିକ ଥାଏ। ଆମେ ଜାଣିଛେ ତାପମାତ୍ରା ଅଧିକ ହେଲେ ଗତିଜ ଶକ୍ତି ବହୁତ ଅଧିକ ହବ। ତ ସେଥିପାଇଁ ଆମର ଏଇଟା ବାୟୁରେ ଅତି ଶୀଘ୍ର ବିସ୍ତାରିତ ହୋଇକି ଦୂରକୁ ବ୍ୟାପି ଯାଇଥାଏ। ତରଳ ଠାରୁ ମଧ୍ୟ ଗ୍ୟାସର ମିଶ୍ରଣ ହାରଟା ସବୁଠାରୁ ଅଧିକ। କାରଣ କଣ ଗ୍ୟାସୀୟ ପଦାର୍ଥରେ ଫାଙ୍କା ସ୍ଥାନଟା ଆମର ତରଳ ପଦାର୍ଥ ଠାରୁ ବହୁତ ଅଧିକ ଥାଏ। ସେଥିପାଇଁ ତାର ମିଶ୍ରଣ ହାର ମଧ୍ୟ ସର୍ବାଧିକ ହୁଏ। ଏବେ ଆମେ ପଢିବା ଗ୍ୟାସର ଚାପ କଥା। ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡିକ ତୀବ୍ର ବେଗରେ ଅନିୟମିତ ଭାବେ ଗତି କରିଥାନ୍ତି। ଏହି ଗତି ଯୋଗୁ କଣିକା ଗୁଡିକ ପରସ୍ପର ସହ ଏବଂ ପାତ୍ରର କାନ୍ଥ ସହ ଧକ୍କା ହୁଅନ୍ତି। ପାତ୍ରର ପ୍ରତି ଏକକ କ୍ଷେତ୍ରଫଳ ଉପରେ ଗ୍ୟାସ କଣିକା ଦ୍ୱାରା ପ୍ରଯୁକ୍ତ ବଳକୁ ଆମେ ଗ୍ୟାସର ଚାପ କହିବା। ଆମେ ଛୋଟବେଳୁ 10th ରେ 8ରେ ମଧ୍ୟ ପୂର୍ବରେ ନୂଆ ବହି ଯୋଉ ଅଛି ସେଥିରେ କହିପାରିବିନି, ପୂର୍ବରୁ ଆମେ ପଢିଥିଲେ ମଧ୍ୟ ପ୍ରେସରଟା ଆମର କେମିତି ବାହାରିବ, ଯେତିକି ଫୋର୍ସ ପଡିବ ଡିଭାଇଡେଡ୍ ବାଇ ଏରିଆ, P = F/A। ତ ପ୍ରେସର ହଉଛି କଣ ଚାପ, ସେମିତି କି ଗ୍ୟାସର ପ୍ରେସରଟା ଆମେ ଜାଣିଛେ ଗ୍ୟାସ କଣ ସବୁବେଳେ ଅନିୟମିତ ଭାବରେ ଗତି କରନ୍ତି। ଯଦି ଗ୍ୟାସ ଗୁଡିକ ଗତି କରିବେ ସେମାନେ ପରସ୍ପର ସହିତ ବାଡେଇ ହେବେ ଏବଂ ପାତ୍ରର କାନ୍ଥ ସହିତ ମଧ୍ୟ ଧକ୍କା ହୁଏ। ତ ପାତ୍ରର ଯୋଉ କାନ୍ଥର ଏକକ କ୍ଷେତ୍ରଫଳ ଉପରେ ଗୋଟେ ଯୋଉ ଗ୍ୟାସ ଆମେ ରଖିଥିଲେ ଭିତରେ ସେଇ ଗ୍ୟାସ କଣିକା ଯେତିକି ବଳ ପ୍ରୟୋଗ କରେ ତାହାକୁ ଆମେ କହିବା ଗ୍ୟାସ ଚାପ। ତାହେଲେ ଆପଣ ମାନେ ମନେ ରଖିପାରିବେ ଏକକ କ୍ଷେତ୍ରଫଳ ଉପରେ ଗ୍ୟାସୀୟ ପଦାର୍ଥ ଯେତିକି ପରିମାଣରେ ବଳ ପ୍ରୟୋଗ କରେ ବା ପ୍ରଯୁକ୍ତ କରୁଥିବା ବଳକୁ ଆମେ କହିବା ଗ୍ୟାସର ଚାପ। ପଦାର୍ଥ ନିଜର ଅବସ୍ଥାକୁ ମଧ୍ୟ ବଦଳେଇ ପାରିବ। ଯେମିତି କି ଜଳ ଆମର 3ଟା ଅବସ୍ଥାରେ ରହିପାରୁଛି। କଠିନ କହିଲେ ବରଫ ଆକାରରେ ରହୁଛି, ତରଳରେ ସେ ଜଳ ଆକାରରେ ରହୁଛି ଏବଂ ଗ୍ୟାସ କଥା ଦେଖିଲେ ସେ ଜଳ ବାଷ୍ପରେ ମଧ୍ୟ ପରିଣତ ହେଇପାରୁଛି। ତ ପଦାର୍ଥର ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଏବେ ଆମେ ପଢିବା ତାପମାତ୍ରାର ପରିବର୍ତ୍ତନ ହେଲେ ଆମର କଣ ସବୁ ଜିନିଷ ଘଟୁଛି। ଇଫେକ୍ଟ ଅଫ ଚେଞ୍ଜ ଅଫ ଟେମ୍ପରେଚର। ତାହେଲେ ତାପମାତ୍ରାରେ ପରିବର୍ତ୍ତନ ହେଲେ ଆମର କଣ ସବୁ ଘଟୁଛି। ପ୍ରଥମେ ପଢିବା କଠିନ ରୁ ତରଳ। ଯେତେବେଳେ ଆମେ କଠିନ ପଦାର୍ଥରେ ତାପ ପ୍ରୟୋଗ କରିବା, ଯେକୌଣସି ଆମେ କଣ ଜାଣିଥିଲେ ଯୋଉଠି ତାପ ଶକ୍ତି ଅଧିକ ତାହାର ଗତିଜ ଶକ୍ତି ମଧ୍ୟ ଅଧିକ ହବ। ତ କଠିନ ପଦାର୍ଥରେ ଆମେ ଯେତେବେଳେ ତାପ ପ୍ରୟୋଗ କରିବା ତାହାର ଗତିଜ ଶକ୍ତି ବୃଦ୍ଧି ଘଟିବ ବା ଗତିଜ ଶକ୍ତି ବଢିବ, ଫଳରେ ସେମାନେ ନିଜ ନିଜ ସ୍ଥାନ ଛାଡି ମୁକ୍ତ ଭାବରେ ଗତି କରିବେ। ତ ମୁକ୍ତ ଭାବରେ ଯେତେବେଳେ କଠିନ ପଦାର୍ଥର କଣିକା ଗୁଡିକ ଗତି କରିବା ପାଇଁ ଆରମ୍ଭ କରିବେ, ସେତେବେଳେ କଣ ହବ ନା କଠିନ ପଦାର୍ଥଟି ତରଳିବାକୁ ଆରମ୍ଭ କରିବ। ଜାଣିହେଲା। ଏବେ ଆମେ ଦେଖିବା ଗଳନାଙ୍କ କଣ। ଯେଉଁ ସ୍ଥିର ତାପମାତ୍ରାରେ ଏକ ବାୟୁମଣ୍ଡଳୀୟ ଚାପରେ କଠିନ ପଦାର୍ଥଟି ତରଳରେ ପରିଣତ ହୁଏ ତାହାକୁ ସେହି ପଦାର୍ଥର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କହିବା। ତ କୌଣସି ପଦାର୍ଥ ଆମେ ଜାଣିଲେ କଠିନ ପଦାର୍ଥକୁ ତରଳରେ ପରିଣତ କରିବା ପାଇଁ ଆମର କଣ ଅଧିକ ତାପମାତ୍ରା ଦରକାର ହୁଏ। ଯେମିତିକି ବରଫକୁ ଯେତେବେଳେ ଆମେ ବାୟୁମଣ୍ଡଳୀୟ ତାପମାତ୍ରାକୁ ଆଣିବା କିମ୍ବା ସେଥିରେ ତାପ ପ୍ରୟୋଗ କରିବା ସେ ତରଳ ହେଇଯାଉଛି। ଲୁହା ସେମିତି ବି ଲୁହାରେ ମଧ୍ୟ ତାପ ପ୍ରୟୋଗ କଲେ ତାହା ତରଳ ହେଇଯାଉଛି। ତ ଆମେ ଗଳନାଙ୍କ କାହାକୁ କହିବା? ସ୍ଥିର ତାପମାତ୍ରା, ଅର୍ଥାତ୍ ଆମେ ତାପମାତ୍ରା ପ୍ରୟୋଗ କରିବା ନାହିଁ ଏବଂ ବାୟୁମଣ୍ଡଳର ଚାପ ମଧ୍ୟ ସମାନ ରହିବ। ଯେତେବେଳେ କଠିନ ପଦାର୍ଥଟା ତରଳରେ ପରିଣତ ହେବ ସେଇ ପଦାର୍ଥର ତାହାକୁ ଆମେ କଣ କହିବା? ସେହି ପଦାର୍ଥର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କହିବା।
ଗଳନାଙ୍କ କଣିକା ମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ସାମର୍ଥ୍ୟକୁ ସୂଚାଏ। ଅର୍ଥାତ୍ ଯଦି ଆକର୍ଷଣ ବଳଟା ଅଧିକ ଥିବ ତାହେଲେ ନିହାତି ଗଳନାଙ୍କ ଅଧିକ ହବ। ଯଦି ଆକର୍ଷଣ ବଳ କମ୍ ତାହେଲେ ଗଳନାଙ୍କଟା କମ୍ ହବ। ମନେ ରଖିବେ ବରଫର ଗଳନାଙ୍କ ହେଉଛି 0 ଡିଗ୍ରୀ ସେଲସିୟସ୍ ବା 273.16 କେଲଭିନ୍। ଏବେ ଆମେ ପଢିବା ବିଗଳନ କଣ? ପଦାର୍ଥର କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ବିଗଳନ ବା ତରଳନ କୁହାଯାଇଥାଏ। ତରଳନର ଇଂଲିଶ ହେଉଛି ଫ୍ୟୁଜନ। ତ ଗଳନାଙ୍କ କଣ? ଯେଉଁ ତାପମାତ୍ରାରେ ଏକ ବାୟୁମଣ୍ଡଳୀୟ ଚାପରେ କଠିନ ପଦାର୍ଥଟା ତରଳରେ ପରିଣତ ହୁଏ ସେଇ ତାପମାତ୍ରାଟାକୁ ଆମେ କହିଲେ ସେଇଟାକୁ ଆମେ କହିଲେ ଗଳନାଙ୍କ। କିନ୍ତୁ ଯୋଉ ପ୍ରକ୍ରିୟାରେ ହୁଏ ତାହାକୁ ଆମେ କହିବା ବିଗଳନ ବା ତରଳନ। ଏବେ ଜାଣିଲେ ଆମେ କଣ କଠିନରୁ ତରଳ ହବା। ନେକ୍ସଟ ଆମେ ପଢିବା ଗୁପ୍ତ ତାପ କଣ? ଯେତେବେଳେ ବରଫକୁ ତରଳେଇବା ଆମେ ବରଫଟା କଣ ହବ? ଜଳରେ ପରିଣତ ହବା ପର୍ଯ୍ୟନ୍ତ ତାର ତାପମାତ୍ରା ବଢେ ନାହିଁ। ଅର୍ଥାତ୍ 0 ଡିଗ୍ରୀ ସେଲସିୟସରେ ଆମର ବରଫ ହଉଛି ଏବଂ ସେଇ 0 ଡିଗ୍ରୀ ସେଲସିୟସ ମଧ୍ୟ ଥଣ୍ଡା ଜଳରେ ରହିବ, ମାନେ ବରଫଟା ତରଳିବା ପର୍ଯ୍ୟନ୍ତ ରହିବ। ତ ଆମେ ଯୋଉ ତାପ ଶକ୍ତିଟା ଯୋଗେଇଲେ ନା ବରଫଟା ଜଳ ହବା ପାଇଁ ଆମେ ଯେଉଁ ତାପ ଶକ୍ତିଟା ଯୋଗେଇଲେ ସେଟା କଣ ହେଲା? ବରଫର ଯୋଉ କଣିକା ମାନଙ୍କ ମଧ୍ୟରେ ପରସ୍ପର ଆକର୍ଷଣ କରିକି ଥାନ୍ତି ତାହାକୁ ଶିଥିଳ କରିବାରେ ସେଟା ବ୍ୟବହୃତ ହୁଏ। ଏହି ତାପ ବିକରେ ଥିବା ପଦାର୍ଥ ମଧ୍ୟରେ ଲୁଚି ରହିଲା ଭଳି ଗ୍ରହଣ ହେଉଥିବାରୁ ଏହାକୁ ଆମେ ଗୁପ୍ତ ତାପ ବା ଲ୍ୟାଟେଣ୍ଟ ହିଟ୍ ବୋଲି କହିବା। ତ ଗୁପ୍ତ ତାପ କଣ? ଆମେ ତାପମାତ୍ରା ପ୍ରୟୋଗ କରିଲେ ବରଫକୁ ଜଳରେ ପରିଣତ କରିବା ପାଇଁ ଆମେ ତାପମାତ୍ରା ପ୍ରୟୋଗ କରିଲେ କିନ୍ତୁ ସେଇ ତାପମାତ୍ରାଟା ଆମେ ଯେତେବେଳେ ଥଣ୍ଡା ଜଳକୁ ଛୁଇଁବା ତାହେଲେ ଆମକୁ କିଛି ତାପ ଆମେ ଯେତିକି ବି ପ୍ରୟୋଗ କଲେ ତାର କିଛି ଅନୁଭବ ହୁଏ ନାହିଁ। ତ ସେଇ ତାପମାତ୍ରାଟାକୁ ଆମେ କଣ କରିବା? ଗୁପ୍ତ ତାପ। ଅର୍ଥାତ୍ ଯେ ଲୁଚିକି ଯୋଉ ତାପମାତ୍ରା ରହିଯାଉଛି ତାହା ହଉଛି ଗୁପ୍ତ ତାପ। ବରଫ ଯେତେବେଳେ ନେଲେ 0 ଡିଗ୍ରୀ ସେଲସିୟସ ଥିଲା ଆମେ ତାପମାତ୍ରା ପ୍ରୟୋଗ କରିସାରିଲା ପରେ ମଧ୍ୟ ତାହା ଥଣ୍ଡା ଜଳ ଯେତେବେଳେ ହେଇଛି ବା ଯେତେବେଳେ ବରଫଟା ପୁରା ତରଳି ଯାଇଛି ସେଥିରେ ମଧ୍ୟ 0 ଡିଗ୍ରୀ ସେଲସିୟସ ରହୁଛି। ତ ଆମେ ତାପ ପ୍ରୟୋଗ କରୁଛେ, ଯୋଉ ତାପ ଆମେ ପ୍ରୟୋଗ କଲେ ସେଇଟା ହଉଛି ଲ୍ୟାଟେଣ୍ଟ ହିଟ୍ ବା ଗୁପ୍ତ ତାପ। ତ ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବା ପାଇଁ ଯେତିକି ପରିମାଣରେ ତାପ ଆବଶ୍ୟକ ହୁଏ ତାହାକୁ ଆମେ କହିବା ଗଳନର ଗୁପ୍ତ ତାପ। ତ ଗଳନର ଗୁପ୍ତ ତାପ ଆମେ କାହାକୁ କହିବା? ବାୟୁମଣ୍ଡଳୀୟ ଚାପ। ଅର୍ଥାତ୍ ଚାପରେ କୌଣସି ପରିବର୍ତ୍ତନ କରିବା ନାହିଁ। ବାୟୁମଣ୍ଡଳୀୟ ଚାପରେ 1 କେଜି କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବା ପାଇଁ ଯେତିକି ପରିମାଣରେ ତାପ ଆବଶ୍ୟକ ହବ, ମନେକର ଆମେ ବରଫ ନେଲେ 1 କେଜି ବରଫ ପାଇଁ 1 କେଜି ବରଫ ତରଳିବା ପାଇଁ ଯେତିକି ପରିମାଣରେ ଆମେ ତାପ ଶକ୍ତି ପ୍ରୟୋଗ କଲେ ତ ସେଇଟାକୁ କହିବା ଆମେ ଗଳନର ଗୁପ୍ତ ତାପ। କିନ୍ତୁ ଏଥିରେ ଚାପ ହଉ କିମ୍ବା 0 ଡିଗ୍ରୀ ସେଲସିୟସ ଅଛି ବା 273 କେଲଭିନ୍, ତ ଏହାର ବାୟୁମଣ୍ଡଳୀୟ ଚାପ ରଖିବା ଚାପରେ କୌଣସି ପରିବର୍ତ୍ତନ ଆମେ କରିବା ନାହିଁ। ତେଣୁ 0 ଡିଗ୍ରୀ ସେଲସିୟସ ବା 273 କେଲଭିନ୍ ତାପମାତ୍ରାରେ ଜଳ କଣିକାର ଶକ୍ତି ସେଇ ସମାନ ତାପମାତ୍ରାରେ ଥିବା ବରଫ କଣିକାର ଶକ୍ତି ଠାରୁ ଆମର ଅଧିକ ରହିବ। କାରଣ କଣ? ତା ମଧ୍ୟରେ କିଛି ଗୁପ୍ତ ତାପ ଆମର ଲୁଚିକି ରହିଥାଏ। ଏବେ ଆମେ ପଢିବା ସ୍ଫୁଟନାଙ୍କ। ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସ୍ଫୁଟନାଙ୍କ ଶବ୍ଦରୁ ଆମେ ଜାଣିପାରୁଛେ ଫୁଟିବା। ତ ଯେଉଁ ତାପମାତ୍ରାରେ ତରଳ ପଦାର୍ଥରେ ବାୟୁମଣ୍ଡଳୀୟ ଚାପରେ ଫୁଟିବାକୁ ଆରମ୍ଭ କରେ ତାହାକୁ ତାର ସ୍ଫୁଟନାଙ୍କ ବୋଲି ଆମେ କହିବା। ତ ଯେଉଁ ବାୟୁମଣ୍ଡଳୀୟ ଚାପରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପଦାର୍ଥ ଫୁଟିବାକୁ ବା ତରଳ ପଦାର୍ଥଟିଏ ଫୁଟିବାକୁ ଆରମ୍ଭ କରେ ଆମେ ତାହାକୁ ତାର ସ୍ଫୁଟନାଙ୍କ କହିବା। ଯେମିତିକି ଆମର ଜଳର ସ୍ଫୁଟନାଙ୍କ ହଉଛି 100 ଡିଗ୍ରୀ ସେଲସିୟସ ବା 373 କେଲଭିନ୍। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କେଲଭିନ୍ କୁ ଆମେ କେମିତି ସେଲସିୟସରେ ପରିଣତ କରିବା ବା ସେଲସିୟସକୁ ଆମେ କେଲଭିନରେ କେମିତି ପରିଣତ କରିବା? ଯଦି ଆମର ସେଲସିୟସରେ ଦେଇଛି ସେଥିରେ ଆମେ 273 ଯଦି ମିଶେଇଦବା ତାହେଲେ ସେଇଟା ହଉଛି ଆମର କେଲଭିନ୍। ମନେକର ଜଳର ହଉଛି 100 ଡିଗ୍ରୀ ସେଲସିୟସ, 100 ଡିଗ୍ରୀ ସେଲସିୟସରେ 273 ମିଶେଇଦେଲେ ଆମର ହେଇଯିବ 373 କେଲଭିନ୍। ଅର୍ଥାତ୍ ସେଲସିୟସରେ କୁ ଆମେ କନଭର୍ଟ କରିବା ପାଇଁ କେଲଭିନରେ ସେଥିରେ 273 କୁ ଆଡ୍ କରିଦବା। ଅର୍ଥାତ୍ 100 ଡିଗ୍ରୀ ସେଣ୍ଟିଗ୍ରେଡ ବା ସେଲସିୟସ ହଉଛି ଆମର କେତେ? 373 କେଲଭିନ୍। ଏବେ ଆମେ ପଢିବା ବାଷ୍ପୀଭବନର ଗୁପ୍ତ ତାପ କଥା। ଯେମିତି ଆମେ ପଢିଲେ
ଗଳନର ଗୁପ୍ତତାପ ବା କଠିନ ପଦାର୍ଥକୁ ଆମେ ତରଳ ପଦାର୍ଥରେ ପରିଣତ କଲା ବେଳେ ଗୁପ୍ତତାପ। ଏବେ ଆମେ ପଢିବା ବାଷ୍ପୀଭବନର ଗୁପ୍ତତାପ କଥା। ତ ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମ ତରଳ ପଦାର୍ଥକୁ ତାର ସ୍ଫୁଟନାଙ୍କ ତାପମାତ୍ରାରେ ଗ୍ୟାସରେ ପରିଣତ କରିବା ପାଇଁ ଯେତିକି ପରିମାଣରେ ତାପ ଶକ୍ତି ଆବଶ୍ୟକ ହୁଏ ତାହାକୁ ଆମେ କଣ କହିବା? ବାଷ୍ପୀଭବନର ଗୁପ୍ତତାପ। ତ ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମ ତରଳ ପଦାର୍ଥ ଆମେ ନେବା, ସେଇ ତରଳ ପଦାର୍ଥକୁ ତାର ସ୍ଫୁଟନାଙ୍କ ତାପମାତ୍ରାରେ ରଖିବା। ସ୍ଫୁଟନାଙ୍କ ତାପମାତ୍ରାରେ ତାହାକୁ ଆମେ କଣ କରିବା? ଗ୍ୟାସରେ ପରିଣତ କରିବା ପାଇଁ ଯେତିକି ତାପ ଶକ୍ତି ପ୍ରୟୋଗ କରିବାକୁ ପଡିବ ତାହାକୁ ଆମେ କଣ କହିବା? ବାଷ୍ପୀଭବନର ଗୁପ୍ତତାପ। ଯେତେବେଳେ ଆମେ 100 ଡିଗ୍ରୀ ସେଲସିୟସରେ ଜଳବାଷ୍ପର କଣିକା ଗୁଡିକର ଶକ୍ତି, ସେଇ 100 ଡିଗ୍ରୀ ସେଲସିୟସରେ ଯେତେବେଳେ ଜଳ ଥିବ ଆମେ ନବା, ମନେକର ଜଳ ନବା, ଗରମ ଜଳ ନବା, ତା ସହିତ ବାଷ୍ପ ନବା, ଜାଣିହେଲା। କିନ୍ତୁ ବାଷ୍ପଟା ଜଳଠାରୁ ଅଧିକ ଶକ୍ତିଶାଳୀ। କାରଣ କଣ? ଜଳୀୟ ବାଷ୍ପ ମଧ୍ୟରେ ଆମର ଗୁପ୍ତ ତାପ କିଛି ତାପ ଶକ୍ତି ଲୁଚିକି ରହିଥାଏ। ତ ଏଇଥିରେ ଆମେ କଣ ଜାଣିଲେ? ଜଳୀୟ ବାଷ୍ପରେ କଣିକା ଗୁଡିକର ଶକ୍ତି ସେହି ତାପମାତ୍ରାରେ ଜଳର କଣିକା ଗୁଡିକର ଶକ୍ତି ଠାରୁ ବା କଣିକା ଗୁଡିକ ଅପେକ୍ଷା ଅଧିକ ହୋଇଥାଏ। ସେଥିପାଇଁ ଆମେ ଯେତେବେଳେ ନର୍ମାଲ ଜିନିଷ ଡେ ଟୁ ଡେ ଲାଇଫରେ ଆପଣ ମଧ୍ୟ ଅନୁଭବ କରିଥିବେ, ଯେତେବେଳେ ଆମେ ଗରମ ଭାତରେ ହାତ ଲାଗିଯିବା, ମାନେ କୌଣସି ତାପ ଜିନିଷକୁ ଯେତିକି ସେଲସିୟସ ଥିବ 100 ଡିଗ୍ରୀ ସେଲସିୟସ, ଅର୍ଥାତ୍ ଆମେ ବାମ୍ଫ ପଶିଯିବା ଆଉ ତାତିଯିବା, ଦିଟା ଯାକ ଡିଫରେନ୍ସ ରହୁଛି। ତ ବାମ୍ଫ ପଶିଯିବାରେ ଆମର କଣ ହବ ନା ଅଧିକ ଶକ୍ତି ଅଛି, ସେଥିପାଇଁ ଆମର ଅଧିକ ଜୋରେ ପୋଡି ହେଇଯିବା ଆମେ। ତ 100 ଡିଗ୍ରୀ ସେଲସିୟସରେ ଫୁଟିଲା ବେଳେ ତାପମାତ୍ରା ବଢେ ନାହିଁ, କିନ୍ତୁ ଯୋଗ କରାଯାଉଥିବା ଉଷ୍ମ ସୁପ୍ତ ବାଷ୍ପୀଭବନ ଉଷ୍ମ ଭାବରେ ଶୋଷିତ ହୋଇଥାଏ, ଅର୍ଥାତ୍ ଏହା କିଛି ଗୁପ୍ତ ତାପକୁ ଶୋଷିତ କରିକି ରଖୁଥାଏ। ଏହି ଉଷ୍ମ କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳକୁ ଅତିକ୍ରମ କରିବାରେ ବ୍ୟବହୃତ ହୁଏ, ଫଳରେ ଜଳ ଜଳ ବାଷ୍ପରେ ପରିଣତ ହୁଏ ଏବଂ ବାଷ୍ପର କଣିକା ମାନେ ମୋଟ ଶକ୍ତି ମଧ୍ୟ ତାହାର ବୃଦ୍ଧି ପାଇବ। ଏଥିରୁ ଆମେ କଣ ଜାଣିଲେ? 100 ଡିଗ୍ରୀ ସେଲସିୟସରେ ଯୋଉ ଜଳୀୟ ବାଷ୍ପ ଅଛି ତାହା ଅଧିକ ଶକ୍ତିଶାଳୀ କାହାଠାରୁ? 100 ଡିଗ୍ରୀ ସେଲସିୟସରେ ଥିବା ଜଳଠାରୁ। ଏବେ ଆମେ ପଢିବା ଊର୍ଧ୍ୱପାତନ ବା ସବ୍ଲିମେସନ। ଅଲରେଡି ଆପଣ 5th କ୍ଲାସରୁ ପଢିଛନ୍ତି ସବ୍ଲିମେସନ ବା ଊର୍ଧ୍ୱପାତନ କଣ, ଉଦ୍ବାୟୀ ପଦାର୍ଥ କଣ। ଉଦ୍ବାୟୀ ପଦାର୍ଥ ଆମେ କାହାକୁ କହିବା ନା, ଯୋଉ କଠିନ ପଦାର୍ଥଟା ଆମେ ଜାଣିଛେ କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ତାହା ତରଳ ପଦାର୍ଥରେ ପରିଣତ ହବ। କିନ୍ତୁ ଏମିତି କିଛି କଠିନ ପଦାର୍ଥ ଅଛି ଯେତେବେଳେ ଆମେ ତାକୁ ତାପ ପ୍ରୟୋଗ କରିବା ସେ ତରଳ ପଦାର୍ଥରେ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ। ତାହାକୁ ଆମେ କହୁଥିଲେ ଉଦ୍ବାୟୀ ପଦାର୍ଥ। ଯୋଉ ପ୍ରକ୍ରିୟାରେ ଏଇଟା ହବ ତାହାକୁ କୁହନ୍ତି ଊର୍ଧ୍ୱପାତନ ବା ସବ୍ଲିମେସନ। ଅର୍ଥାତ୍ ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ ତାହାକୁ ଆମେ କଣ କହିବା? ଊର୍ଧ୍ୱପାତନ କହିବା। ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ ମଧ୍ୟ ସିଧାସଳଖ କଠିନ ଅବସ୍ଥାକୁ ଫେରି ଆସେ। ଆମେ ଜାଣିଛେ ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ ତରଳ ପଦାର୍ଥରେ ପରିଣତ ହୁଏ, କିନ୍ତୁ ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ ତାହା ସିଧାସଳଖ କଠିନ ଅବସ୍ଥାକୁ ଆସିଛି ହାରି, ତାହାକୁ ଆମେ ଊର୍ଧ୍ୱପାତନ ବା ସବ୍ଲିମେସନ କହିବା। ଏକ୍ସାମ୍ପଲ ଆମର ଯେମିତି କର୍ପୂର। ଆପଣ ମାନେ ଜାଣିଥିବେ ଯେତେବେଳେ କର୍ପୂରକୁ ଆମେ କିଛି ସମୟ ଖୋଲାରେ ବାହାରେ ରଖିଦବା, କିଛି ଦିନ ପରେ ତାର ଆକାର ଛୋଟ ହେଇଯାଇଥାଏ ଏବଂ ଧୀରେ ଧୀରେ ତାହା ଉଡି ଯାଇଥାଏ। ଅର୍ଥାତ୍ ଏହା କଣ ଥିଲା? କଠିନରୁ ସିଧାସଳଖ ଗ୍ୟାସୀୟରେ ପରିଣତ ହଉଛି। ସେହିଭଳି ଭାବରେ ଏମୋନିୟମ କ୍ଲୋରାଇଡ, ନାଫଥାଲିନ, ଡ୍ରାଏ ଆଇସ୍ ବା ଶୁଷ୍କ ବରଫ ଏସବୁ ହଉଛି ଆମର ଗୋଟିଏ ଗୋଟିଏ ଏକ୍ସାମ୍ପଲ। ଦେଇଛି ଗୋଟିଏ ପରୀକ୍ଷା, ଗୋଟେ ଚାଇନା ମାଟି ପାତ୍ରରେ କର୍ପୂର କିମ୍ବା ଏମୋନିୟମ କ୍ଲୋରାଇଡ ନେଇକି ଗରମ କରାହେଇଛି। ଯେତେବେଳେ ଗରମ କରାହବ ସେ ତରଳ ଅବସ୍ଥାକୁ ନ ଯାଇକି ସିଧାସଳଖ କଠିନ ଅବସ୍ଥାକୁ ଯାଉଛି ଏବଂ ଯେତେବେଳେ ପୁଣି ଫନେଲର କାନ୍ଥରେ ଥଣ୍ଡା କରାହେଇଛି, ଯେତେବେଳେ ଥଣ୍ଡା କରାହେଇଛି ସେ ଫନେଲ କାନ୍ଥରେ ପୁଣି କଠିନ ଆକାରରେ ଜମା ହଉଛି। ଏଇଟା ହଉଛି ଆମର ସବ୍ଲିମେସନ ବା ଊର୍ଧ୍ୱପାତନ ପ୍ରକ୍ରିୟା। ଏବେ ଆମେ ପଢିବା ଚାପ ପରିବର୍ତ୍ତନରେ କଣ ପ୍ରଭାବ ପଡୁଛି। ଯେତେବେଳେ ଆମେ ଗୋଟେ ଗ୍ୟାସର ତାପମାତ୍ରା କମେଇଦେଲେ, ଚାପକୁ ବଢେଇଦେଲେ, ତାପମାତ୍ରା ଆମେ ଦେଲେ ବିସରଣ ହାର ଅଧିକ ହୁଏ ଏବଂ କଣିକା ଗୁଡିକ ପରସ୍ପର ଠାରୁ ଦୂରେଇ ଥାନ୍ତି। କିନ୍ତୁ ଯେତେବେଳେ ତାପମାତ୍ରା କମେଇକି ଆମେ ଚାପକୁ ବଢେଇଦବା ତାହେଲେ କଣ ହବ? କଣିକା ମାନେ ପରସ୍ପର କଣ ନିକଟକୁ ଆସିବେ, ଫଳରେ ଆମର ଗ୍ୟାସଟା ତରଳରେ ପରିଣତ ହବ। ଯେତେବେଳେ ଏଲପିଜି ଏବଂ ସିଏନଜି କୁ ଆମର ଲିକ୍ୱିଡ କରାହୁଏ ବା ତରଳରେ ପରିଣତ କରାହୁଏ ସିଲିଣ୍ଡରରେ ରଖିବା ପାଇଁ, ସେତେବେଳେ ଆମର ବହୁତ ବା ଉଚ୍ଚ ଚାପ ଦିଆ ହୁଏ
ଏବଂ ତାହାକୁ ସିଲିଣ୍ଡରରେ ଭରି କରାଯାଏ। ସେମିତିକି ଶିଳ୍ପ କ୍ଷେତ୍ରରେ ଆମର ଅକ୍ସିଜେନ ନାଇଟ୍ରୋଜେନ ମଧ୍ୟ ଉଚ୍ଚ ଚାପ ବା ଚାପର ପରିମାଣ ବୃଦ୍ଧି କରେଇକି ତାହାକୁ ତରଳରେ ପରିଣତ କରାଯାଉଛି। ଆଉ ଗୋଟେ ଜିନିଷ ଆସିଲା ଆମର ଶୁଷ୍କ ବରଫ ବା ଡ୍ରାଇ ଆଇସ୍। କଠିନ CO2 ବା କଠିନ କାର୍ବନ ଡାଇଅକ୍ସାଇଡ କୁ ଶୁଷ୍କ ବରଫ କୁହାଯାଇଥାଏ। ଏହାକୁ ଉଚ୍ଚ ଚାପରେ ପ୍ରସ୍ତୁତ କରାଯାଏ ଏବଂ ସଂରକ୍ଷଣ କରାଯାଏ। ଏହାର ବେଷ୍ଟ ୟୁଜେସ୍ ହଉଛି ଆମର ଆଜିକାଲି ବାହାଘରରେ ଆମର ଡ୍ରାଇ ଆଇସ୍ ଦିଆହଉଛି ବା କଠିନ କାର୍ବନ ଡାଇଅକ୍ସାଇଡ ଦିଆହଉଛି, ଯୋଉଟାରୁ କଠିନରୁ ସିଧାସଳଖ ଆମର ଧୂଆଁ ବାହାରୁଛି। ଫଟୋ ସୁଟରେ ସବୁ ଆମର ବ୍ୟବହାର କରାଯାଉଛି। ତ 1 ATM ରେ ସାଧାରଣ ବାୟୁମଣ୍ଡଳୀୟ ଚାପ ବା 1 ଆଟମସ୍ଫେରିକ ପ୍ରେସରରେ ଯେତେବେଳେ ଆଣିବା, ଏହା ତରଳ ନ ହୋଇ ସିଧାସଳଖ ଗ୍ୟାସରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ ମଧ୍ୟ ଆମର ଊର୍ଧ୍ୱପତନ କୁହାଯାଇଥାଏ। ଜାଣିହେଲା ତାହେଲେ। ଏବେ ଆମେ କଣ ଦେଖିଲେ, କଣ ପଢିଲେ, ପ୍ରଥମେ ଆମେ ଦେଖିଦବା। କଠିନରୁ ତରଳ ହଉଛି ତରଳନ, ତରଳରୁ କଠିନ ହଉଛି କଠିନୀଭବନ ବା ଫ୍ରିଜିଂ ବା ସଲିଡିଫିକେସନ, ତରଳରୁ ଗ୍ୟାସ ହଉଛି ବାଷ୍ପୀକରଣ ବା ଭେପରାଇଜେସନ, ଗ୍ୟାସରୁ ତରଳ ହଉଛି ଘନୀଭବନ ବା କଣ୍ଡେନସେସନ, କଠିନରୁ ଗ୍ୟାସରେ ପରିଣତ ହଉଛି ଊର୍ଧ୍ୱପାତନ ବା ସବ୍ଲିମେସନ, ସେମିତିକି ଗ୍ୟାସରୁ କଠିନ ହବା ମଧ୍ୟ ପ୍ରତି ଊର୍ଧ୍ୱପାତନ ବା ଡିପୋଜିସନ। ତ କଠିନରୁ ତରଳ ହଉଛି ଫ୍ୟୁଜନ ବା ତରଳନ, ତରଳଟା କଠିନ ହବା ହଉଛି ଫ୍ରିଜିଂ, ସଲିଡିଫିକେସନ କହିପାରିବା ବା କଠିନୀଭବନ କହିବା, ତରଳରୁ ଗ୍ୟାସ ହଉଛି ବାଷ୍ପୀକରଣ, ଗ୍ୟାସରୁ ତରଳ ହଉଛି ଘନୀଭବନ, କଠିନରୁ ଗ୍ୟାସ ହଉଛି ଊର୍ଧ୍ୱପାତନ, ଗ୍ୟାସରୁ କଠିନ ହଉଛି ଅବକ୍ଷେପଣ ବା ପ୍ରତିଊର୍ଧ୍ୱପାତନ। ଯାହା ଆମେ ପଢିଲେ ତାହାକୁ ମୁଁ ସର୍ଟକଟରେ ମଧ୍ୟ ଲେଖିଦେଇଛି। ଏବେ ଆମେ ପଢିବା ବାଷ୍ପୀଭବନ ବା ଇଭାପୋରେସନ। ସ୍ଫୁଟନାଙ୍କ ଠାରୁ କମ ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥର ପୃଷ୍ଠଭାଗରୁ ଧୀରେ ଧୀରେ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାକୁ ଆମେ ବାଷ୍ପୀଭବନ ବା ଇଭାପୋରେସନ କହିବା। ଅର୍ଥାତ୍ ମନେକର ଜଳର ସ୍ଫୁଟନାଙ୍କ ହଉଛି 100 ଡିଗ୍ରୀ ସେଲସିୟସ, ଅର୍ଥାତ୍ ଜଳର ସ୍ଫୁଟନାଙ୍କ ବା 100 ଡିଗ୍ରୀ ସେଲସିୟସ ଠାରୁ ଆମେ କମ ତାପମାତ୍ରାରେ ବା ପ୍ରାକୃତିକ ଉପାୟ ମଧ୍ୟ କହିପାରିବା କିମ୍ବା କମ ତାପମାତ୍ରାରେ ଧୀରେ ଧୀରେ ତାହା କଣ ହୁଏ, ବାଷ୍ପରେ ପରିଣତ ହୋଇଥାଏ, ଯୋଉଟାକୁ ଆମେ ବାଷ୍ପୀଭବନ କହିବା। ତରଳର ପୃଷ୍ଠଭାଗରେ ଥିବା କଣିକା ମାନଙ୍କର ଗତିଜ ଶକ୍ତି ଅଧିକ ଥାଏ। ଏହି କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳକୁ ଅତିକ୍ରମ କରି ବାୟୁମଣ୍ଡଳକୁ ବାଷ୍ପ ଆକାରରେ ବାହାରିଥାନ୍ତି, ଫଳରେ ତରଳ ଧୀରେ ଧୀରେ ବାଷ୍ପରେ ପରିଣତ ହୁଏ। ଏହାର ବେଷ୍ଟ ଏକ୍ସାମ୍ପଲ ହଉଛି ଆମର ନେଚରରେ ସମୁଦ୍ରରେ, ମାନେ ପ୍ରାକୃତିକ ଭାବରେ ସମୁଦ୍ର ହଉ, ନଦୀ ହଉ, ପୋଖରୀ ହଉ, ସୂର୍ଯ୍ୟ କିରଣ ଦ୍ଵାରା ପ୍ରତିଦିନ କିଛି କିଛି ଜଳ ବାଷ୍ପୀଭୂତ ହୋଇକି ବାୟୁମଣ୍ଡଳକୁ ଯାଉଛି। ଆମେ କୌଣସି ତାପମାତ୍ରା ପ୍ରୟୋଗ କରିନେ ବା ତାର ସ୍ଫୁଟନାଙ୍କ ତାପମାତ୍ରା ନୁହଁ, ତାହା କଣ ହବ, ସ୍ଫୁଟନାଙ୍କ ଠାରୁ କମ ତାପମାତ୍ରାରେ ଧୀରେ ଧୀରେ କଣ ହଉଛି, ତାହା ବାଷ୍ପରେ ପରିଣତ ହୋଇକି ବାୟୁମଣ୍ଡଳକୁ ଯାଉଛି, ଯୋଉଟାକୁ ଆମେ ବାଷ୍ପୀଭବନ ବା ଇଭାପୋରେସନ ବୋଲି କହିବା। ଏକ୍ସାମ୍ପଲ ଦେଖିବା, କଣ ଆମର ବାଷ୍ପୀଭବନରେ ଘଟୁଛି। ଓଦା ଲଗା ଶୀଘ୍ର ଶୁଖି ଯାଉଛି, ମାଟିରେ ପଡୁଥିବା ପାଣି ଶୁଖି ଯାଉଛି, ଘାମ ବାଷ୍ପୀଭୂତ ହୋଇ ଶରୀରକୁ ଥଣ୍ଡା ରଖୁଛି ବା ଝାଳ ଯୋଉଟା ଆମେ କହିବା, ଝାଳ ବାଷ୍ପୀଭୂତ ହେଇସାରିଲା ପରେ ଶରୀରକୁ ଥଣ୍ଡା ରଖୁଛି, ଏସିଟନ ହଉ, ସେଣ୍ଟ ହଉ, ତାହା ମଧ୍ୟ ଶୀଘ୍ର ଉଡି ଯାଉଛି। ଏହା ହଉଛି ବାଷ୍ପୀଭବନର ଗୋଟିଏ ଏକ୍ସାମ୍ପଲ। ଏବେ ଆମେ ପଢିବା ବାଷ୍ପୀଭବନକୁ କେଉଁ କେଉଁ କାରକ ପ୍ରଭାବିତ କରିଥାନ୍ତି। ମୁଖ୍ୟତଃ 4ଟି କାରକ ଆମର ବାଷ୍ପୀଭବନକୁ ପ୍ରଭାବିତ କରିଥାନ୍ତି। ପ୍ରଥମେ ପଢିବା ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳରେ ଯେତେବେଳେ ବୃଦ୍ଧି ହବ, ସେତେବେଳେ ବାଷ୍ପୀଭବନର ହାରଟା ବୃଦ୍ଧି ହବ। ତ ଯେତେବେଳେ ଆମେ ଓଦା ଲଗାକୁ ଚାପିକି ଶୁଖେଇବା, ଚାପିକି ମାନେ କମ ଏରିଆରେ ଶୁଖେଇବା ବା କମ କ୍ଷେତ୍ରଫଳରେ ଶୁଖେଇବା, ତା ଅପେକ୍ଷା ଯଦି ଓଦା ଲଗାକୁ ଆମେ ମେଲାଇକି ବା ଖୋଲା ଭାବରେ ଶୁଖେଇବା, ତାହେଲେ ଶୀଘ୍ର ଶୁଖିଯାଏ। ତାମାନେ ଆମେ କଣ ଜାଣିଲେ, ଏଠି ଯେତେବେଳେ ଲଗାଟାକୁ ଖୋଲିକି ଶୁଖେଇଲେ ବା ମେଲାଇକି ଶୁଖେଇବା, ତାହେଲେ କଣ ହବ, କ୍ଷେତ୍ରଫଳ ବୃଦ୍ଧି ଘଟୁଛି। କ୍ଷେତ୍ରଫଳ ବୃଦ୍ଧି ଘଟିବା ଯୋଗୁଁ ବାଷ୍ପୀଭବନର ହାର ମଧ୍ୟ ଅଧିକ ହେଉଛି। ସେଥିପାଇଁ ଆମର ଓଦା ଲୁଗାଟା କଣ ହଉଛି, ଶୀଘ୍ର ଶୁଖି ଯାଉଛି। ତାମାନେ ଆମେ କଣ ଜାଣିଲେ, ପୃଷ୍ଠତଳର କ୍ଷେତ୍ରଫଳ ଯେତେ ଅଧିକ, ବାଷ୍ପୀଭବନଟା ସେତେ ଶୀଘ୍ର ହୁଏ। ଆଉ ଗୋଟେ ଜିନିଷ ହେଲା ତାପମାତ୍ରା। ତାପମାତ୍ରା ମଧ୍ୟ ବଢିଲେ ଆମର ବାଷ୍ପୀଭବନର ହାରଟା ବଢିଥାଏ। କାରଣ କଣ, ତାପମାତ୍ରା ଅଧିକ ହେଲେ ଗତିଜ ଶକ୍ତି ଅଧିକ ହବ, ତ ଆକର୍ଷଣ ବଳଟା କମିଯିବ। ଆକର୍ଷଣ ବଳକୁ ସେ ଅତିକ୍ରମ କରିକିନା ସହଜରେ ବାଷ୍ପରେ ପରିଣତ ହେଇଯିବ। ଏହାର ବେଷ୍ଟ ଏକ୍ସାମ୍ପଲ ହଉଛି ଖରା ଦିନେ ଆମର ବର୍ଷା ଦିନ ଅପେକ୍ଷା ଶୀଘ୍ର ଶୁଖିଯାଏ। ତ ତାପମାତ୍ରା ଖରା ଦିନ ଅଧିକ ଥାଏ, ସେଥିପାଇଁ କପଡାଟା ଆମର ଶୀଘ୍ର ଶୁଖିଯିବ। ଏବେ ଆମେ ଦେଖିବା ଆର୍ଦ୍ରତା।
ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣକୁ ଆମେ ଆର୍ଦ୍ରତା କହିବା। ତ ବାୟୁମଣ୍ଡଳରେ କେତିକି ଜଳୀୟ ବାଷ୍ପ ରହିଛି ସେଇଟା ହଉଛି ଆମର ଆର୍ଦ୍ରତା। ଯଦି ଆର୍ଦ୍ରତା ଅଧିକ ହବ ତାହେଲେ ବାଷ୍ପୀଭବନ କମ ହବ, ଆର୍ଦ୍ରତା କମ ହେଲେ ବାଷ୍ପୀଭବନ ଅଧିକ ହବ। ସେଥିପାଇଁ ବର୍ଷା ଦିନରେ ଆମେ ଯେତେବେଳେ ଲୁଗା ଶୁଖେଇବା ତାହା ସହଜରେ ଶୁଖେ ନାହିଁ। କାରଣ କଣ, ବାୟୁରେ ଆମର ଜଳୀୟ ବାଷ୍ପ, ବାୟୁରେ ଆମର ଜଳକଣା ପରିପୂର୍ଣ୍ଣ ଥାଏ, ଅର୍ଥାତ୍ ଆର୍ଦ୍ରତା ଅଧିକ ଥାଏ। ସେଥିପାଇଁ ବାଷ୍ପୀଭବନର ହାରଟା କମ। ସେଥିପାଇଁ ବର୍ଷା ଦିନେ ଆମର ଓଦା ଲୁଗା ସହଜରେ ଶୁଖେନି। ଏବେ ଆମେ ଦେଖିବା ପବନର ବେଗ। ପବନର ବେଗ ବଢିଲେ ମଧ୍ୟ ବାଷ୍ପୀଭବନର ହାର ବଢିବ। କାରଣ କଣ, ପବନ ବାଷ୍ପଟା କଣିକା ଗୁଡିକୁ ଦୂରକୁ ନେଇଯିବ। ତ ନୂଆ କଣିକା ମାନେ ସେ ସହଜରେ ବାଷ୍ପରେ ପରିଣତ ହୋଇଥାଏ। ତ ଖାଲି ଅପେକ୍ଷା ଫ୍ୟାନ ତଳେ ଆମର ଲୁଗାଟା ଶୀଘ୍ର ଶୁଖି ଯାଉଛି। ଦେଖନ୍ତୁ ମୁଁ ସର୍ଟକଟରେ ଲେଖିଦେଇଛି, ପୃଷ୍ଠତଳର କ୍ଷେତ୍ରଫଳ ବଢିଲେ ବାଷ୍ପୀଭବନ ବଢିବ, ତାପମାତ୍ରା ବଢିଲେ ବାଷ୍ପୀଭବନ ବଢିବ, କିନ୍ତୁ ଆର୍ଦ୍ରତା ଯେତେବେଳେ ବଢୁଛି ବାଷ୍ପୀଭବନ କମି ଯାଉଛି। ଜାଣିହେଲା, ପବନର ବେଗ ବଢିଲେ ମଧ୍ୟ ବାଷ୍ପୀଭବନ ବୃଦ୍ଧି ଘଟିଥାଏ। ଏସବୁ କାରକ ଆମର ବାଷ୍ପୀଭବନକୁ ପ୍ରଭାବିତ କରୁଛି। ଏବେ ଆମେ ପଢିବା ବାଷ୍ପୀଭବନ ଯୋଗୁଁ ଶୀତଳତା ବା କୁଲିଂ ଇଫେକ୍ଟ ଅଫ୍ ଇଭାପୋରେସନ। ଯେତେବେଳେ ଖୋଲା ପାତ୍ରରେ ତରଳ ପଦାର୍ଥ ବାଷ୍ପୀଭୂତ ହେବା ସମୟରେ ସେ ଯୋଉ ଶକ୍ତିଟା ହରେଇବ, ସେଇ ଶକ୍ତିକୁ ପୁନର୍ବାର ପାଇବା ପାଇଁ ସେ କୋଉଠୁ ପାଇବ ନା, ତାର ଚତୁଃପାର୍ଶ୍ୱରୁ ବା ତାର ଚାରି ପାଖରୁ କିଛି ଶକ୍ତିକୁ ଶୋଷଣ କରିବ। ତ ଚତୁଃପାର୍ଶ୍ୱରୁ ତାପ ଶକ୍ତି ଅପସାରିତ ହୋଇଥିବାରୁ ଆମର ଶୀତଳତା ଅନୁଭବ ହୋଇଥାଏ। ଏକ୍ସାମ୍ପଲ ଦେଲେ ଆପଣମାନେ ସହଜରେ ବୁଝିପାରିବେ। ଖୋଲା ପାତ୍ରରେ ତରଳ ପଦାର୍ଥ ବାଷ୍ପୀଭୂତ ହେବା ସମୟରେ ଯୋଉ ଶକ୍ତି ହରେଇଥିବ, ସେ ଶକ୍ତିକୁ ପୁନର୍ବାର ପାଇବା ପାଇଁ ସେ ସର୍ବଦା ନିଜର ଚତୁଃପାର୍ଶ୍ୱରୁ ଶକ୍ତିକୁ ଶୋଷଣ କରେ। ସେଇଟାରେ ଚତୁଃପାର୍ଶ୍ୱରୁ ତାପ ଶକ୍ତି ଅପସାରିତ ହୋଇଥିବାରୁ ଆମର ଶୀତଳତା ଅନୁଭବ ହୋଇଥାଏ। ବେଷ୍ଟ ଏକ୍ସାମ୍ପଲ ହଉଛି ଏସିଟୋନ, ପେଟ୍ରୋଲ, ପରଫ୍ୟୁମ। ତା ସହିତ ଶୀତ ଦିନ ଆମେ ସୂତା ପୋଷାକ ପିନ୍ଧୁଛେ, ତାହା ମଧ୍ୟ ଆମକୁ ଥଣ୍ଡା ଲାଗୁଛି। ନେକ୍ସଟ ସ୍ଲାଇଡରେ ଆମେ ପଢିବା ତାହେଲେ କଣ କଣ ଘଟୁଛି। ଯେତେବେଳେ ଆମେ ହାତ ପାପୁଲିରେ ଏସିଟୋନ ବା ପେଟ୍ରୋଲ କିମ୍ବା ସେଣ୍ଟ ପକେଇବା, ସେ କଣ ହବ ନା, ଆମକୁ ଥଣ୍ଡା ଲାଗିଥାଏ। କାରଣ କଣ, ସେ ପାପୁଲିରୁ ତାପ ଶକ୍ତିକୁ ଶୋଷଣ କରିକି ବାଷ୍ପୀଭୂତ ହବ। ତ ତାପ ଶକ୍ତିକୁ ଯୋଉ ଶୋଷଣ କରିନେବା ଫଳରେ ଆମର ହାତଟା ଆମକୁ ଥଣ୍ଡା ଲାଗିବ। ସେଭଳି ଖରା ଦିନେ ଆମର ବହୁତ ଜୋରରେ ଝାଳ ବାହାରିଥାଏ। ତ ଆମେ ଖରା ଦିନେ ସୂତା ପୋଷାକ ପିନ୍ଧିଥାଉ। କାରଣ କଣ, ସୂତା ପୋଷାକ ବା ସୂତା କପଡାଟା ସହଜରେ ଅବଶୋଷଣ କରିବ। ଯୋଉ ଝାଳକୁ ଅବଶୋଷଣ କରିବ, ସିଏ କଣ ହବ ନା, ବାୟୁମଣ୍ଡଳରେ ସଂସ୍ପର୍ଶରେ ଆସିବ। ବାୟୁମଣ୍ଡଳର ସଂସ୍ପର୍ଶରେ ଆସିକି ତାହା ବାଷ୍ପୀଭୂତ ହେବା ପାଇଁ ସେ ଶରୀରରୁ ଗୁପ୍ତ ତାପ ଗ୍ରହଣ କରେ। ତ ଝାଳଟା ଶୁଖିବା ପାଇଁ ବା ବାଷ୍ପୀଭୂତ ହବା ପାଇଁ ତ ତରଳ କଣ ହଉଛି, ଏଠି ଗ୍ୟାସିୟର ପରିଣତ ହଉଛି। ସେ କିଛି ଗୁପ୍ତ ତାପ ଯୋଉ ସଂଗ୍ରହ କରିବ, ସେଇଟା ସେ ଶରୀର ମଧ୍ୟରୁ ଆଣିଥାଏ। ତ ଶରୀର ମଧ୍ୟରେ ଯୋଉ ଗୁପ୍ତ ତାପକୁ ଗ୍ରହଣ କରିଦେଲା, ଆମ ଶରୀରକୁ ଥଣ୍ଡା ଲାଗିଥାଏ ବା ଶୀତଳତା ମିଳିଥାଏ। ଯେତେବେଳେ ଆପଣ ମାନେ ସମସ୍ତେ ଦେଖିଥିବେ, ଫ୍ରିଜରୁ ଯେତେବେଳେ ଆମେ ପାଣି ବୋତଲରେ ଆଣିବା, ତାକୁ ଆମେ ରଖିଦବା ବାହାରେ, କିଛି ସମୟ ପରେ ତାର ଚାରିପଟରେ ଜଳ ବିନ୍ଦୁ ବିନ୍ଦୁ ହୋଇକି ଲାଗିଥାଏ। ଆକ୍ଚୁଆଲି ସେଟା ବୋଟଲ ତ କ୍ୟାପକୁ ଆମେ ଟାଇଟରେ ବନ୍ଦ କରିଦେଇଛେ। କଣ ବୋଟଲ ଭିତରୁ ଆସିଲା ଆଣିକି ପାଣି? ନୁହଁ। ଆକ୍ଚୁଆଲି ତାହା କଣ ହୁଏ ନା, ଯେତେବେଳେ ବରଫ ହଉ କିମ୍ବା ଥଣ୍ଡା ଜଳ ଆମେ ରଖିଦବା, ସେ କଣ ହବ, ବାୟୁମଣ୍ଡଳର ଯେତେବେଳେ ଜଳୀୟ ବାଷ୍ପର ସଂସ୍ପର୍ଶରେ ଆସିବ, ବାୟୁମଣ୍ଡଳର ବାଷ୍ପଟା ଜଳୀୟ ବାଷ୍ପର ସଂସ୍ପର୍ଶରେ ଆସିକି ତାର ଶକ୍ତିକୁ ହରେଇକି ସେ ସିଧାସଳଖ କଣ ହବ ନା, ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିବ। ତ ବାୟୁମଣ୍ଡଳରେ ଆମର ଜଳୀୟ ବାଷ୍ପ ରହିଛି, ସେ ତାପରେ ହେଇ ଗ୍ୟାସଟା ତରଳ ଅବସ୍ଥାକୁ ଆସିକି ଜଳ ବିନ୍ଦୁ ବିନ୍ଦୁ ହୋଇକିନା ତାର ଚତୁଃପାର୍ଶ୍ୱରେ ଜମି ରହିଥାଏ। ଏବେ ଆମେ ଚତୁର୍ଥ ଏବଂ ପଞ୍ଚମ ଅବସ୍ଥା କଥା ପଢିବା ପଦାର୍ଥର, ଯୋଉଟା ହଉଛି ପ୍ଲାଜମା ଏବଂ ବୋସ୍ ଆଇନଷ୍ଟାଇନ। ଆପଣମାନେ ଚାହିଁଲେ ମଧ୍ୟ ନେଟରେ ସର୍ଚ୍ଚ କରିକି ପଢିପାରିବେ। ପ୍ଲାଜମା ଅବସ୍ଥାରେ କଣିକା ଗୁଡିକ ବହୁତ ଶକ୍ତିଶାଳୀ ବା ଅତି ଶକ୍ତିଶାଳୀ, ଅତି ଉତ୍ତେଜିତ ଆୟନୀକୃତ ଗ୍ୟାସ ରୂପରେ ରହିଥାନ୍ତି। ଯେମିତିକି ଏକ୍ସାମ୍ପଲ ଫ୍ଲୋରୋସେଣ୍ଟ ଟ୍ୟୁବ, ନିଅନ ସାଇନ୍ ଲ୍ୟାମ୍ପ ଭିତରେ ଏଇଟା ଆମର ଦେଖାଯାଉଛି। ଏଇଟା ହଉଛି ପ୍ଲାଜମାର ଗୋଟେ ଏକ୍ସାମ୍ପଲ। ଉଚ୍ଚ ତାପମାତ୍ରା ଯୋଗୁଁ ସୂର୍ଯ୍ୟ ଏବଂ ତାରା ମାନଙ୍କରେ ମଧ୍ୟ ପ୍ଲାଜମା ସୃଷ୍ଟି ହୋଇଥାଏ, ଯାହା ଫଳରେ ସେମାନେ ଆଲୋକ ପ୍ରଦାନ କରିଥାନ୍ତି। ସେଭଳି ବୋସ୍ ଆଇନଷ୍ଟାଇନକୁ ବାହାର କରିଥିଲେ ସତ୍ୟେନ୍ଦ୍ରନାଥ ବୋଷ ଏବଂ ଆଲବର୍ଟ ଆଇନଷ୍ଟାଇନ, ଯିଏ ଆମ ମାନଙ୍କ ମଧ୍ୟରେ ମଧ୍ୟ ବହୁ ପରିଚିତ। ସେ କହିଥିଲେ ଯେ ଅତି କମ ଘନତ୍ୱ ବିଶିଷ୍ଟ ଗ୍ୟାସକୁ ଅତି କମ ତାପମାତ୍ରାରେ ଥଣ୍ଡା କରିବା ଦ୍ୱାରା ଆମର ବୋସ୍ ଆଇନଷ୍ଟାଇନ ସଂଘଟିତ ଅବସ୍ଥାକୁ ସେ ଆସିଥାଏ। ଆପଣ ମାନେ ଚାହିଁଲେ ନେଟରେ ମଧ୍ୟ ସର୍ଚ୍ଚ କରିକି ବହୁତ କିଛି ଜିନିଷ ପଢିପାରିବେ, ଯଦି ଦରକାର କରୁଛନ୍ତି।
ଏବେ ଆମେ ବୁକ୍ ର କ୍ୱେଶ୍ଚିନ୍ ଆନ୍ସର କୁ କରିବା। ଏକ କୁଲର କାହିଁକି ଶୁଷ୍କ ଗରମ ଦିନରେ ପରିପାର୍ଶ୍ୱକୁ ଅଧିକ ଭଲ ଭାବରେ ଥଣ୍ଡା କରିଥାଏ? ତ ଗରମ ଦିନରେ ବାୟୁମଣ୍ଡଳର ତାପମାତ୍ରା ଅଧିକ ଏବଂ ଆର୍ଦ୍ରତା କମ ଥାଏ। এই କାରଣରୁ କଣ ହୁଏ ନା ଜଳର ବାଷ୍ପୀଭବନର ହାରଟା ଖୁବ ବୃଦ୍ଧି ପାଇଥାଏ। ବାଷ୍ପୀଭବନ ପ୍ରକ୍ରିୟା ଯୋଗୁଁ ସେଇ ସ୍ଥାନରେ ଆମର ଶୀତଳତା ସୃଷ୍ଟି ହୋଇଥାଏ। ଆମେ କୁଲରରେ କଣ ପାଣି ଢାଳୁଛେ ନା, ତାହା ବାଷ୍ପୀଭୂତ ହେଇକି ଯାଇଥିଲେ ଏବଂ ପରିପାର୍ଶ୍ୱକୁ ଭଲ ଭାବରେ ସେ ଥଣ୍ଡା କରିଥାଏ। ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରହେ? ମାଟି ପାତ୍ରର କାନ୍ଥରେ ମାଟି ପାତ୍ର ମାନେ ସେଥିରେ ଅଧିକ ସୂକ୍ଷ୍ମ କଣା ଥାଏ। ତ ସେଇ ସୂକ୍ଷ୍ମ କଣା ଗୁଡିକରେ କଣ ହବ ଜଳଟା କିଛି ପରିମାଣରେ ବାହାରକୁ ଆସେ ଏବଂ ବାଷ୍ପୀଭୂତ ହୋଇଥାଏ। ବାଷ୍ପୀଭବନ ପାଇଁ କଣ ହବ ମୁକ୍ତ ତାପ ନିହାତି ଦରକାର। ଯୋଉ ମୁକ୍ତ ତାପଟା ଦରକାର ହବ ସେଇ ମୁକ୍ତ ତାପଟା କୋଉଠୁ ଆଣିବ ନା ମାଠିଆ ମଧ୍ୟରେ ଥିବା ଜଳରୁ ସେ ଆଣିଥାଏ ବା ମାଟି ପାତ୍ରରୁ ଆଣିଥାଏ। ସେଥିପାଇଁ ମାଟି ପାତ୍ରଟା ସବୁବେଳେ ଆମର ଥଣ୍ଡା ରହେ। 3 ନମ୍ବର କ୍ୱେଶ୍ଚିନ୍ ହାତ ପାପୁଲିରେ ଏସିଟନ୍ ବା ପେଟ୍ରୋଲ ରଖିଲେ ଆମକୁ କାହିଁକି ଥଣ୍ଡା ଲାଗେ? ଯୋଉଟା ଆମେ ଅଲରେଡି ମୁଁ ପଢେଇ ସାରିଛି। ଯେତେବେଳେ ଆମେ ଏସିଟନ୍ ପେଟ୍ରୋଲ କିମ୍ବା ସେଣ୍ଟ ଆମେ ହାତ ପାପୁଲିରେ ରଖିବା ସେଟା ହଉଛି ତରଳ ପଦାର୍ଥଟା। ଯେତେବେଳେ ଆମେ ପାପୁଲିରେ ରଖିଲେ ସେ କଣ କରିବ ତାର ପରିପାର୍ଶ୍ୱରୁ ତାପକୁ ଶୋଷଣ କରିବ, ଶୋଷଣ କରିକି ସେ ଗ୍ୟାସରେ ପରିଣତ ହବ। ତ ଯୋଉଟା ସେ ଗୁପ୍ତ ତାପ ଗ୍ରହଣ କଲା ତାହା ଆମର ପାପୁଲି ମଧ୍ୟରୁ ବା ଶରୀରରୁ ତାପଟା ଆଣିଥାଏ। ଆମେ କାହିଁକି ଗରମ ଚା ବା କ୍ଷୀରରେ କପ୍ ଅପେକ୍ଷା ପ୍ଲେଟରେ ଢାଳି ପିଇବାକୁ ଅଧିକ ଭଲ ପାଇବା? କାରଣ କଣ ଯେତେବେଳେ କପ୍ ନବା କପ୍ ତୁଳନାରେ କଣ ହବ ପ୍ଲେଟର ପାର୍ଶ୍ୱ ପ୍ଲେଟର ଏରିଆ ବା କ୍ଷେତ୍ରଫଳଟା ଉପରି ଭାଗର କ୍ଷେତ୍ରଫଳଟା ଅଧିକ। ଯେତେବେଳେ କ୍ଷେତ୍ରଫଳ ବୃଦ୍ଧି ଘଟିବ ତାହେଲେ ବାଷ୍ପୀଭବନ ମଧ୍ୟ ବଢିଯିବ ବା ବାଷ୍ପୀଭବନ ଶୀଘ୍ର ହବ। ଫଳରେ କଣ ହବ ଚା ହଉ କିମ୍ବା କ୍ଷୀର ହଉ ପ୍ଲେଟରେ ଶୀଘ୍ର ଆମର ଥଣ୍ଡା ହୋଇଯାଇଥାଏ। ଖରାଦିନ ଆମେ କାହିଁକି ସୂତା ପୋଷାକ ଖରାଦିନ ଆମେ କେଉଁ ପୋଷାକ ପିନ୍ଧିବା ଉଚିତ? ଅଫକୋର୍ସ ଆମେ ସୂତା ପୋଷାକ ପିନ୍ଧିବା ଉଚିତ। କାରଣ କଣ ସୂତା ହଉଛି ଶରୀରରୁ ଆମର ଯୋଉ ଝାଳ ବାହାରିବ ସେ ଭଲ ଭାବରେ ଶୋଷି ନବ। ତାପରେ ବାୟୁମଣ୍ଡଳର ସଂସ୍ପର୍ଶରେ ଆସିକି ବାଷ୍ପୀଭୂତ ହେଇଯିବ। ଯୋଉ ଗୁପ୍ତ ତାପ ସେ ଗ୍ରହଣ କରିବ ଆମ ଶରୀରର ମଧ୍ୟ ଗ୍ରହଣ କରେ। ସେଥିପାଇଁ ଆମକୁ ଥଣ୍ଡା ହିଁ ଲାଗିଥାଏ। ସେଥିପାଇଁ ଆମେ ଖରାଦିନେ ସୂତା ପୋଷାକ ପିନ୍ଧିବା ଉଚିତ। ବୁକ୍ ରୁ କ୍ୱେଶ୍ଚିନ୍ ଆନ୍ସର କୁ ଦେଖିବା। ତାପମାତ୍ରା ବସେଇ ଦେଇଛି ସେଲସିୟସ ସ୍କେଲରେ ପରିଣତ କରିବା ପାଇଁ। ସେଲସିୟସ ସ୍କେଲରେ ପରିଣତ କରିବା ପାଇଁ ଆମେ କେଲଭିନ ପାଇଁ 273 ଆଡ କରିଥିଲେ। ତ ଏଠି ଆମେ 273 ମାଇନସ କରିଦବା। 300 କେଲଭିନ ଅଛି ସେଥିରୁ 273 ମାଇନସ କରିଦେଲେ ଆମର 27 ସେଲସିୟସ ବାହାରି ପଡିଲା। ସେମିତି 470 ରୁ 273 ମାଇନସ କରିଦେଲେ 197। 273 ରୁ ସରି 273 ରୁ ଯେତେବେଳେ ଆମେ 273 ଆମେ 237 କେଲଭିନ ଦେଇଛି 237 ରୁ 273 ଫେରିଦେଲେ ମାଇନସ 36 ଡିଗ୍ରୀ ସେଲସିୟସ ଆମର ବାହାରୁଛି। ତ ଆମେ କଣ ଜାଣିଲେ ଯେତେବେଳେ ଆମର କେଲଭିନରେ ଦେଇଛେ ତାହାକୁ ସେଲସିୟସରେ ପରିଣତ କରିବା ପାଇଁ ସର୍ବଦା 273 ଆମକୁ ବିୟୋଗ କରିବା ପାଇଁ ପଡିବ। ଏଠି ଅପୋଜିଟ କ୍ୱେଶ୍ଚିନ୍ ଦେଲା କେଲଭିନରେ ଦେଇଛି ତାହାକୁ ସରି ସେଲସିୟସରେ ଦେଇଛି ତାହାକୁ ଆମେ କେଲଭିନ ସ୍କେଲରେ ପରିଣତ କରିବା ମାନେ 273 ଆଡ କରିବା। 37 ଡିଗ୍ରୀ ସେଲସିୟସ ଅଛି 37 ଡିଗ୍ରୀରେ 273 ଆଡ କଲେ 300। 100 ଅଛି 100 ରେ 273 ଆଡ କରିଦବା ତ 373 ହେଇଯିବ। 273 273 ଆଡ କଲେ 546। 0 ରେ 273 ଆଡ କଲେ 273 ମାଇନସ 20 ରେ 273 ଆଡ କଲେ 253 କେଲଭିନ ଆମର ବାହାରି ପଡୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ନାଫଥାଲିନ ଗୁଡିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। କାରଣ କଣ ନାଫଥାଲିନ କହିଥିଲି ସେଟା ଗୋଟେ ଉଦ୍ବାୟୀ ପଦାର୍ଥ ବା ଊର୍ଧ୍ୱପାତିତ ପଦାର୍ଥ। ତ ସିଏ କଣ ହୁଏ ସାଧାରଣ ତାପମାତ୍ରାରେ ତରଳ ନ ହେଇକି କିଛି ଦିନ ରହିଗଲା ପରେ ତା ବାଷ୍ପରେ ପରିଣତ ହୁଏ। ତ ଏଟା କିଛି ଅଂଶକୁ ନ ଛାଡି ମଧ୍ୟ ସିଧାସଳଖ ଅଦୃଶ୍ୟ ହୋଇଯାଇଥାଏ। ଅତର ଶିଶି ଠାରୁ ଅନେକ ଦୂରତାରେ ଥାଏ ମଧ୍ୟ ଆମେ ଅତରର ବାସ୍ନାକୁ ଅନୁଭବ କରିଥାଉ। କାରଣ କଣ ଅତରଟା ହଉଛି ଆମର କଣ ଗ୍ୟାସୀୟ ପଦାର୍ଥ। ତ କଣିକା ଗୁଡିକ ସରି ଅତରରେ କଣ ହବ ଅତରଟା ସିଧାସଳଖ ବା କଣିକା ଗୁଡିକ ବାୟୁରେ ମିଶି ଯାଆନ୍ତି। ବାୟୁରେ ମିଶିଯିବା ଦ୍ଵାରା ସେ କଣ ହବ ସିଧାସଳଖ ଚାରିପାଖ ଆଡେ ମାଡି ଚାଲିଥାଏ ଏବଂ ବ୍ୟାପିଥାଏ। ସେଥିପାଇଁ ଆମେ ଦୂରରେ ଥାଇକି ମଧ୍ୟ ତାର ବାସ୍ନାକୁ ଆମେ ଜାଣିପାରିବା। ଯେ ଆକର୍ଷଣ ବଳର ପରିମାଣକୁ ଆଧାର କରିବା ଆମେ ଜାଣିଛେ ସବୁଠାରୁ ଆକର୍ଷଣ ବଳ ଆକର୍ଷଣ ବଳଟା କଠିନର ଅଧିକ ସବୁଠାରୁ କମ ଗ୍ୟାସିୟର। ସେଥିପାଇଁ ଅକ୍ସିଜେନ ପ୍ରଥମେ ରହିଲା ତାପରେ ରହିଲା ତରଳ ବା ଜଳ ତାପରେ ରହିଲା ଚିନିଟା ହଉଛି କଠିନ। 25 ଡିଗ୍ରୀ ସେଲସିୟସ ରେ ଜଳର ଭୌତିକ ଅବସ୍ଥା କଣ ହବ? ଆମେ ଜାଣିଛେ ଜଳର ଗଳନାଙ୍କ ହଉଛି 0 ଡିଗ୍ରୀ ସେଲସିୟସ।
ବା ସ୍ଫୁଟନାଙ୍କ ହଉଛି 100 डिग्री सेल्सियस। तो एटा निहाती तरल अवस्था रहिबो। जेतेबेले 0 डिग्री सेल्सियस नेबा ताहा बरफरे परिणत हो बा कठिନରେ परिणत हबो। तो जेहेतु एହାର गलनांक हଉଛି 0 डिग्री सेल्सियस, तो ଏହା कठिନରେ ରହିପାରିବ ଏବଂ ତରଳରେ ମଧ୍ୟ ରହିପାରିବ। 373 କେଲଭିନ ବା 100 डिग्री सेल्सियस ନେଲେ ସେଭଳି ଆମେ ଫୁଟୁଥିବା ଜଳ କଥା କହିପାରିବା, ଜଳୀୟ ବାଷ୍ପ କଥା ମଧ୍ୟ କହିପାରିବା। ତ ଏହା ଜଳ ଭଳିଆ ରହିପାରିବ ବା ଜଳୀୟ ବାଷ୍ପ ଆକାରରେ ମଧ୍ୟ ରହିପାରିବ। ସାଧାରଣ ତାପମାତ୍ରାରେ ଜଳଟା ଜଳେ। କାରଣ କଣ, ସାଧାରଣ ତାପମାତ୍ରାରେ ଜଳର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ଆକାର ନାହିଁ। ସେଥିପାଇଁ ଏହାର ପ୍ରବାହିତ ହବାର ଗୁଣ ଅଛି। ଯେହେତୁ ଏହା ପ୍ରବାହିତ ହୁଏ, ସେଥିପାଇଁ ଏଟା ଜଳୀୟ ଅଟେ। ଲୁହା ଆଲମାରୀ ସାଧାରଣ ତାପମାତ୍ରାରେ କଠିନ ଅଟେ। କାରଣ କଣ, ଏହାର ନିର୍ଦ୍ଦିଷ୍ଟ ଆକାର ଅଛି, ଆକୃତି ଅଛି, ଆୟତନ ମଧ୍ୟ ରହିଛି। ଏହାକୁ ସିଧାସଳଖ ସଂକୁଚିତ କରାଯାଇ ପାରିବ ନାହିଁ ଏବଂ ଏହା ଦୃଢ। ସେଥିପାଇଁ ଏଟା ଗୋଟେ କଠିନର ଉଦାହରଣ ଯିବ। ବରଫ ଜଳ ଉଭୟ 273 କେଲଭିନ ତାପମାତ୍ରାରେ ଅଛନ୍ତି। କିଏ ଅଧିକ ଥଣ୍ଡା ଜଣାପଡେ? ବରଫଟା ଜଳ ଅପେକ୍ଷା ଅଧିକ ଥଣ୍ଡା ଜଣା ପଡିବ। କାରଣ ଆମେ ଅଲରେଡି ପଢି ସାରିଥିଲେ, ବରଫଟା ଜଳରେ ହବା ପାଇଁ ଆମର କିଛି ଗୁପ୍ତତାପ ସେ ଦରକାର ପଡିବ, ଯୋଉଟାକୁ ଆମେ ଗଳନର ଗୁପ୍ତତାପ କହିଥିଲେ। ତ ବରଫ କଣ ହବ ନା, ବରଫଟା ଶୀଘ୍ର ଅଧିକ ଉଷ୍ମତା ବା ଅଧିକ ଗୁପ୍ତତାପ ଗ୍ରହଣ କରିଥାଏ। ସେଥିପାଇଁ ଏହା ଅଧିକ ଥଣ୍ଡା ଲାଗେ। ତ ବରଫଟା ଜଳ ଅପେକ୍ଷା ଅଧିକ ଥଣ୍ଡା ଅନୁଭବ ହବ। କିଏ ଅଧିକ ଦହନ ସୃଷ୍ଟି କରିବ, ଫୁଟନ୍ତା ଜଳ ନା ବାଷ୍ପ? ଅଲରେଡି ମୁଁ ପଢି ସାରିଛି, ଫୁଟନ୍ତା ବାଷ୍ପ ହଉ କିମ୍ବା ଜଳ ହଉ, ଦିଟା ଯାକର 100 डिग्री सेल्सियस। କିନ୍ତୁ ଯେତେବେଳେ ଆମେ ବାଷ୍ପ କଥା ନବା, ତା ଭିତରେ ବାଷ୍ପୀଭବନର ଗୁପ୍ତତାପ ବା ଲେଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ ସଞ୍ଚିତ ହୋଇକି ରହିଥାଏ। ବାଷ୍ପ ସଂସ୍ପର୍ଶ ଶରୀର ସଂସ୍ପର୍ଶରେ ଯେତେବେଳେ ଆସିବ, ତାହା ଜଳରେ ପରିଣତ ହେଲା ବେଳେ ସେ ଗୋଟେ ଗୁପ୍ତତାପଟା ଶରୀର ମଧ୍ୟକୁ ଦବ। ସେଥିପାଇଁ ଆମର କଣ ହବ, ବାଷ୍ପଟା ଆମ ଶରୀରକୁ ଅଧିକ ଉଷ୍ମତା ପ୍ରଦାନ କରେ ଏବଂ ଅଧିକ ଗୁରୁତର ବା ପୋଡ଼ାଜଳା ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଭିଡିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ଆପଣ ଟ୍ୱିଙ୍କଲ ଏଜୁକେଟର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯଦି ଆପଣ କୌଣସି ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ମୋର ଅଦର ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ନଲେଜ ଗାଇଡ୍, ତାହାକୁ ମଧ୍ୟ ଫଲୋ କରିପାରିବେ। ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ମଲ୍ଟିପଲ ଚଏସର କ୍ୱେଶ୍ଚିନ୍ ଆନ୍ସର, ଓଡିଆ ଗ୍ରାମାର, ମ୍ୟାଥ, ସାଇନ୍ସ ଏବଂ ଜେନେରାଲ ନଲେଜର ବହୁତ କିଛି କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସନ କରିଛି। ନଲେଜ ଗାଇଡକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଆପଣ ପ୍ରଥମରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଶ୍ରେଣୀର ଛାତ୍ର ବା ଛାତ୍ରୀ ହୋଇଥିଲେ, ତାହେଲେ ନିହାତି ଭାବରେ ଟ୍ୱିଙ୍କଲ ଏଜୁକେଟର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ମୋତେ ବହୁତ ସାରା ମୂଲ୍ୟବାନ ସମୟ ଦେଇଥିବାରୁ ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। Thank you so much for your love and support. Thank you to all.